ଆତ୍ମସମର୍ପଣ କରିଛନ୍ତି। ଭଗବାନ ସାଂଖ୍ୟ ଯୋଗ ବିଷୟରେ କହିଛନ୍ତି। ଭଗବାନ ସାଂଖ୍ୟ ଯୋଗ ବିଷୟରେ କହିଛନ୍ତି ନା, ସାଂଖ୍ୟ ଯୋଗରେ କଣ ନା, ଏଇ ଆତ୍ମା, ଅର୍ଥାତ୍ ଜୀବାତ୍ମା, ପରମାତ୍ମା ଏବଂ ଏ ଭୂତ ପ୍ରକୃତି, ୟାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତତ୍ତ୍ୱ ଭିତ୍ତିକ ବିଶ୍ଳେଷଣ କରାଯାଇଛି ନା, କେମିତି ଜୀବ ଅଜୋ ନିତ୍ୟ ଶାଶ୍ୱତୋୟମ ପୁରାଣ, କେବଳ ଇଏ ଅଜ, ନିତ୍ୟ, ଶାଶ୍ୱତ ଏବଂ ପୁରାତନ ଅଟେ, ତା ବିଷୟରେ କୁହାଯାଇଛି। ଏବଂ ଭଗବାନ ବୁଦ୍ଧି ଯୋଗ ବିଷୟରେ କହିଛନ୍ତି, କେମିତି ଜୀବ କର୍ମ ବନ୍ଧନରେ ବନ୍ଧନ ପଡିବ ନାହିଁ। ତାପରେ ତୃତୀୟ ଅଧ୍ୟାୟରେ ଭଗବାନ କର୍ମ ଯୋଗ ବିଷୟରେ କହିଲେ ନା, କେମିତି କର୍ମକାଣ୍ଡରୁ କର୍ମ ଯୋଗକୁ ଗତି କରିବା ଜଣେ, ଯେମିତିକି ଯଜ୍ଞ ଯଜ୍ଞ କରିବ, ପ୍ରତ୍ୟେକ କାର୍ଯ୍ୟ ଯଜ୍ଞ ଅର୍ଥରେ କରିବା ଦରକାର, ସେଇ କଥା କହିଛନ୍ତି। ଏବଂ ତାପରେ ଚତୁର୍ଥ ଅଧ୍ୟାୟରେ ଭଗବାନ ଦିବ୍ୟ ଜ୍ଞାନ ଯୋଗ ବିଷୟରେ କହିଛନ୍ତି, ଯୋଉଥିରେ ଗୀତାର ଜ୍ଞାନ ବିଷୟରେ କୁହାଯାଇଛି, କେମିତି ତାର ଇତିହାସ ବିଷୟରେ କୁହାଯାଇଛି, ଭଗବାନ କାହିଁକି ଆସନ୍ତି, ଭଗବାନଙ୍କର କେମିତି ଜନ୍ମ, କର୍ମ ସବୁ କିଛି ଦିବ୍ୟ ଅଟେ, ସେଇ ବିଷୟରେ କହିଛନ୍ତି। ପଞ୍ଚମ ଅଧ୍ୟାୟରେ କର୍ମ ସନ୍ନ୍ୟାସ ବିଷୟରେ କହିଛନ୍ତି ଏବଂ ସେଥିରେ ଆମକୁ ଶାନ୍ତି ସୂତ୍ର ପ୍ରଦାନ କରିଛନ୍ତି ଭଗବାନ ନା, କେମିତି ଜୀବ ଶାନ୍ତିରେ ରହିବ ନା, ସେଇ କଥା କହିଛନ୍ତି ଯେ ଭଗବାନଙ୍କୁ ଜଣେ ଯଦି ତାର ସୁହୃଦ ବନ୍ଧୁ ବୋଲି ଭାବେ ନା, ଏବଂ ସମସ୍ତ ଯଜ୍ଞର କର୍ତ୍ତା ଭଗବାନ ହିଁ ଅଟନ୍ତି ଏବଂ ସମସ୍ତ କର୍ତ୍ତାର ଭୋକ୍ତା ଭଗବାନ ହିଁ ଅଟନ୍ତି, ସମସ୍ତ ଯଜ୍ଞ ତପସ୍ୟା ସବୁ କିଛିର ଫଳ ଭଗବାନଙ୍କର ଭୋଗ୍ୟ ଅଟେ, ଏଇଟା ଯେତେବେଳେ ଜୀବ ବୁଝେ ସେ ଶାନ୍ତି ପ୍ରାପ୍ତ ହୁଏ। ପୁଣି ଷଷ୍ଠ ଅଧ୍ୟାୟରେ ଭଗବାନ ଅଷ୍ଟାଙ୍ଗ ଯୋଗ ବିଷୟରେ କହିଛନ୍ତି ଏବଂ ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ଯୋଗୀ କିଏ, ଯେ ସଦା ସର୍ବଦା ଭଗବାନଙ୍କ ସେବାରେ ନିଯୁକ୍ତ ଥାଏ ଏବଂ ଭଗବାନଙ୍କର ଚିନ୍ତନରେ, ତାର ଅନ୍ତଃକରଣରେ ସେ ଭଗବାନଙ୍କର ଚିନ୍ତନ କରୁଥାଏ, ସେଇ ଯୋଗୀ ପରମ ଯୋଗୀ ବୋଲି ଭଗବାନ ଜଣେଇଲେ। ଏବଂ କେମିତି ଜଣେ ନିରନ୍ତର ଚିନ୍ତନ କରିବ, କେମିତି କରିପାରିବ, କୋଣେ ଅନୁକୋଣେ କେମିତି ଭଗବାନଙ୍କର ସତ୍ତା ଉପସ୍ଥିତ, ସେଇଟା ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ କହିଲେ ନା। ଜ୍ଞାନ ବିଜ୍ଞାନ ଯୋଗରେ ସବୁ କିଛି ଭଗବାନ ଡିଟେଲରେ କହିଲେ, କେମିତି ସେ ଜଳର ସ୍ୱାଦ, ମୃତ୍ତିକା ପୃଥିବୀର ଗନ୍ଧ, ଆକାଶରେ ଶବ୍ଦ, ପ୍ରଣବରେ ଓଙ୍କାର ଭାବରେ ଭଗବାନ ବିଦ୍ୟମାନ ଅଛନ୍ତି, ସେଇ ସବୁ କଥା ଭଗବାନ କହିଲେ। ପୁଣି ଯେତେବେଳେ ଆମେ ଅଷ୍ଟମ ଅଧ୍ୟାୟକୁ ଆସିଲେ, ଅଷ୍ଟମ ଅଧ୍ୟାୟରେ ଭଗବାନ ଅକ୍ଷର ବ୍ରହ୍ମ ଯୋଗ ବିଷୟରେ କହିଲେ, ଯୋଉଥିରେ ଭଗବାନ କହିଲେ କେମିତି ଅନ୍ତ କାଳରେ ଜଣେ ଜୀବ ଭଗବାନଙ୍କୁ ସ୍ମରଣ ପକେଇକିରି, ଯେତେବେଳେ ଅନ୍ତ କାଳରେ ଜୀବ ସ୍ମରଣ କରିବ ଭଗବାନଙ୍କର, ସେଇ ଭାବକୁ ସେ ପ୍ରାପ୍ତ, ଭଗବାନଙ୍କର ଧାମକୁ ପ୍ରାପ୍ତ ହବ। ଅନ୍ତ କାଳରେ ଯୋଉ ବିଷୟରେ, ଯୋଉ ବିଷୟ ଚିନ୍ତନ କରେ ଜୀବ, ସେ ସେଇ ଭାବକୁ ହିଁ ପ୍ରାପ୍ତ ହେଇଥାଏ। ଏଇ କଥା ଭଗବାନ ଅଷ୍ଟମ ଅଧ୍ୟାୟରେ ବତେଇଲେ। ଏବଂ ପୁଣି ନବମ ଅଧ୍ୟାୟରେ ଶୁଦ୍ଧ ଭକ୍ତିର କଥା କହିଲେ, କେମିତି ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହମ ଭକ୍ତି ପ୍ରକୃତମ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହିଲେ କେମିତି ପତ୍ର, ଫଳ, ପୁଷ୍ପ ସବୁଠାରୁ ସହଜ କରିଦେଲେ ଭକ୍ତିକୁ, ଯେ କେମିତି ଜଣେ ଭଗବାନଙ୍କର, କେବଳ ଭଗବାନଙ୍କୁ ଯଦି ଭକ୍ତି କରୁଛି, ସ୍ନେହ କରୁଛି, ପ୍ରେମ କରୁଛି, ଭଗବାନ ଗୋଟେ ପତ୍ରଟିଏ ହଉ, ଫଳଟିଏ ହଉ, ଫୁଲଟିଏ ହଉ, ଭଗବାନ ତାକୁ ଗ୍ରହଣ କରନ୍ତି ନା। ଏବଂ କେମିତି ମନମନା ଭବ ମଦ ଭକ୍ତୋ ମଜ୍ଜାଜି ମାମ ନମସ୍କରୁ ନା, ମତେ ପ୍ରଣାମ କର, ମୋର ଚିନ୍ତନ କର, ମତେ ମୋର ତୁମେ ପୂଜା କର, ଏଇପରି କଲେ ତମେ ନିଶ୍ଚିତ ମୋ ପାଖକୁ ଆସିପାରିବ, ଭଗବାନ ଏଇ କଥା କହିଲେ। ପୁଣି ଦଶମ ଅଧ୍ୟାୟରେ ଭଗବାନ ତାଙ୍କର ବିଭୂତି ଯୋଗ ବିଷୟରେ କହିଲେ। ସବୁ କିଛି ଆଶ୍ଚର୍ଯ୍ୟମୟ ଜିନିଷ ଯାହା କିଛି ଅଛି ଏବଂ ଯାହା କିଛି ସବୁଠାରୁ ସୁନ୍ଦରତମ ଜିନିଷ ଅଛି ଏଇ ପୃଥିବୀରେ, ଆମେ ଯାହା ଦେଖୁ ସେଇ ସବୁ ଜିନିଷ ଗୁଡାକ ଭଗବାନଙ୍କର ବିଭୂତିର ପରିପ୍ରକାଶ ମାତ୍ର, ତାଙ୍କରି ପରିପ୍ରକାଶ ଅଟେ ନା, ଏଇ କଥା କହିବେ। ଏବଂ ଭଗବାନ କହିଲେ ଯେ କେମିତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଏକ କ୍ଷୁଦ୍ର ଅଂଶରେ ବ୍ୟାପ୍ତ ହେଇକରି ରହିଛି, ଛୋଟିଆ ଅଂଶରେ ରହିଯାଇଛି। ଏବଂ ଏକାଦଶ ଅଧ୍ୟାୟରେ ଗତକାଲି ଭଗବାନ ସେଇ ଜିନିଷଟାକୁ ଦେଖେଇଲେ, ପ୍ରାକ୍ଟିକାଲି ଦେଖେଇଲେ ଯେ କେମିତି ସେ ଚାରିଆଡେ ବ୍ୟାପ୍ତ ହେଇକରି ଅଛନ୍ତି ନା। ଏଇଠି ସାମ୍ନାରେ ଅର୍ଜୁନଙ୍କ ସାମ୍ନାରେ ବି ଅଛନ୍ତି ଦ୍ୱିଭୁଜ ରୂପରେ, ଏବଂ ସେ ଚାରିଆଡେ ବ୍ୟାପ୍ତ ଅଛନ୍ତି ନା। ସେ ଅତି ପାଖରେ ଥାଇ ଅତି ଦୂରରେ, ଏବଂ ସବୁ କିଛି ତାଙ୍କରି ଭିତରେ ଅଛି ନା। ଗୋଟେ ଜାଗାରେ ଭଗବାନ କହିଛନ୍ତି ଯେ ସମସ୍ତେ ମୋ ଭିତରେ ଅଛନ୍ତି, 9.4 ରେ କହିଛନ୍ତି ଯେ ସମସ୍ତେ ମୋ ଭିତରେ ଅଛନ୍ତି, ସିନା ମୁଁ କାହାରି ଭିତରେ ନାହିଁ। ଏବଂ ଭଗବାନ ତାଙ୍କର ସେଇ ସ୍ୱରୂପକୁ ଦେଖେଇଛନ୍ତି ଯେ କେମିତି ସବୁ କିଛି ତାଙ୍କରି ଭିତରେ ଅଛି ନା। ଅର୍ଜୁନକୁ କହିବେ ତୁ ଯାହା ଚାହୁଁଛୁ ଦେଖି ପକା, ୟାରି ଭିତରେ ସବୁ କହିବୁ, ସବୁ ମିଳିବ। ଆଉ କଣ କହିବେ? ଆଉ କହିବେ ଭକ୍ତ୍ୟାତ୍ମନନ୍ୟୟା ସଖ୍ୟ ଅହମେବାಂ ବିଧୋର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। ଭଗବାନ କହିବେ କେବଳ ଅନନ୍ୟ ଭକ୍ତି ବଳରେ ହିଁ ଜଣେ ଭଗବାନଙ୍କୁ ଯୋଉ ସ୍ୱରୂପକୁ ଜାଣିବାକୁ ସକ୍ଷମ ହବ, ତାଙ୍କର ସେ ରହସ୍ୟକୁ ଭେଦ କରିପାରିବାରେ ସମର୍ଥ ହବ। ଅନ୍ୟ କୌଣସି ପନ୍ଥା ନାହିଁ ନା, ଅନ୍ୟ କୌଣସି ପନ୍ଥାରେ ସେ ଏଇ ତାକୁ ଜାଣିପାରିବ ନାହିଁ। ଭଗବାନ ଯାହା ପ୍ରତି କୃପା କରନ୍ତି ନା, ଇଏ ଭକ୍ତି ହେଉଛି କୃପା ସାଧ୍ୟ ଜିନିଷ। କେହି ନିଜ ପ୍ରଚେଷ୍ଟା ବଳରେ ମୁଁ ବହୁତ ଯଜ୍ଞ କରିବି, ବହୁତ ତପସ୍ୟା କରିବି, ବହୁତ ଦାନ କରିବି, ଏଇ ଭକ୍ତିକୁ ପ୍ରାପ୍ତ ହେଇପାରିବ ନାହିଁ ନା। ଭଗବାନଙ୍କର ଇଏ ହଉଛି କୃପା ସାଧ୍ୟ ଜିନିଷ। ଯେତେବେଳେ ଭଗବାନଙ୍କର ବିଶେଷ ଯୋଉମାନେ ପ୍ରତିନିଧି ନା, ତାଙ୍କ ଶରଣରେ ଜୀବ ଯାଏ, କୌଣସି ଶୁଦ୍ଧ ଭକ୍ତଙ୍କ ଶରଣରେ ଆସେ, ସେତେବେଳେ ଭଗବତ କୃପା ତାକୁ ପ୍ରାପ୍ତ ହୁଏ ଏବଂ ସେଇ କୃପା ବଳରେ ସେ ଭଗବାନଙ୍କର ଭକ୍ତି ଯାଜନ କରିପାରେ। ଏବେ ଦେଖିବା ଆଜି ଭଗବାନ ଭକ୍ତି ଯୋଗରେ କଣ କହୁଛନ୍ତି। ହରେ କୃଷ୍ଣ। ଓಂ ଶ୍ରୀ ପରମାତ୍ମନେ ନମଃ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗଃ। अर्जुन उवाच एवं सततयुक्ता ये भक्तास्त्वां पर्युपासते ये चाप्यक्षरमव्यक्तं तेषां के ଯୋଗବିତ୍ତମଃ। ଅର୍ଜୁନ ପଚାରିଲେ କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ? ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରାହ୍ମଣଙ୍କୁ ପୂଜା କରନ୍ତି ସେମାନେ ଅଜ୍ଞାତ। ଏଇଠି ୟାର ଶ୍ଲୋକର ଯୋଉ ଦିଆ ହେଇଛି ଏଟା ଟିକେ ଠିକ ଭାବରେ ଲେଖା ହେଇନି, ମୁଁ ପଢି ଦଉଛି ଗ୍ରନ୍ଥରେ କଣ ଲେଖା ହେଇଛି। ଅର୍ଜୁନ ପଚାରିଲେ ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ସେମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି ସେମାନେ ଉପଯୁକ୍ତ ଯୋଗୀ? ଆମର ଯୋଉ ସାଧନା ଅଛି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କୁ ବୁଝିବା ପାଇଁ ଯୋଉ ଚେଷ୍ଟା କରନ୍ତି ନା, ଆଧ୍ୟାତ୍ମିକ ମାର୍ଗ ଅଛି, ୟା ଦୁଇଟି ଭାଗ ଅଛି। ଗୋଟେ ହଉଛି ନିର୍ବିଶେଷ ବ୍ରହ୍ମ ଉପାସନା ପଦ୍ଧତି ନା, ଉପାସନା ପଦ୍ଧତି ଦୁଇ ପ୍ରକାର, ଗୋଟେ ନିର୍ବିଶେଷ ବ୍ରହ୍ମ ଉପାସନା ପଦ୍ଧତି ଏବଂ ଗୋଟେ ସବିଶେଷ ବା ସାକାର ଉପାସନା ପଦ୍ଧତି। ନିର୍ବିଶେଷ ବ୍ରହ୍ମ ଉପାସନା ପଦ୍ଧତିରେ କଣ ନା, ସେଇଠି ଭଗବାନଙ୍କର କୌଣସି ରୂପ ନାହିଁ, କୌଣସି ରେଖ ନାହିଁ, ଭଗବାନଙ୍କର କୌଣସି ଏଭଳିଆ ମାନେ ସେ ଚିନ୍ତାର ଅଗମ୍ୟ, କୌଣସି କଳ୍ପନାତୀତ ଚିନ୍ତାର ଅଗମ୍ୟ, ତାଙ୍କୁ କେହି ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ, ଏଇଭଳିଆ ତାଙ୍କର ବ୍ୟକ୍ତିତ୍ୱ। ସେ କେବଳ ଗୋଟେ ଶକ୍ତିର ପୁଞ୍ଜ କିମ୍ବା ଆଲୋକର ପୁଞ୍ଜ ଭଳିଆ ତାଙ୍କୁ ବର୍ଣ୍ଣନା କରାଯାଏ, ତାଙ୍କର କୌଣସି ରୂପ କିମ୍ବା କୌଣସି ବ୍ୟକ୍ତିତ୍ୱ ନାହିଁ। ଇଏ ହଉଛି ଗୋଟିଏ ପଦ୍ଧତି, ଦୁଇଟାକ ମାନ୍ୟତା ପ୍ରାପ୍ତ ଅଟେ। ଏବଂ ଆଉ ଗୋଟେ କଣ ହଉଛି ନା, ଯୋଉଠି ବ୍ୟକ୍ତି ଯାହାକୁ କୁହନ୍ତି ଦ୍ୱୈତବାଦ ବା ଯୋଉଥିରେ ଭଗବାନ ଏବଂ ଭକ୍ତ ଦୁଇ ପ୍ରକାର। ନିର୍ବିଶେଷ ବ୍ରହ୍ମରେ କଣ ନା ଅହಂ ବ୍ରହ୍ମସ୍ମି, ମୁଁ ଯେ ବ୍ରହ୍ମ ସିଏ ଭଗବାନ ସିଏ, ସେଇ ଗୋଟେ ସମାନ। ଏବଂ ଆଉ ଗୋଟେ ପଦ୍ଧତି ଯୋଉଟା ଅଛି ସେ ହଉଛି ସାକାର, ଯୋଉଟା ଆମେ ଭକ୍ତି ଯୋଗ ଆମେ ଉପରେ ଆମେ ଅନୁଶୀଳନ କରୁ। ସାକାର ସଗୁଣ ସାକାର ଭଗବାନଙ୍କର ଉପାସନା ପଦ୍ଧତି, ଯୋଉଠି ଭଗବାନଙ୍କର ବିଗ୍ରହ ସେବା କରାଯାଏ ନା, ଭଗବାନଙ୍କର ଗୋଟେ ସ୍ୱରୂପ ଅଛି, ଗୋଟେ ସୁନ୍ଦର ରୂପ ଅଛି, ତାଙ୍କର ଶ୍ୟାମ ସୁନ୍ଦର ରୂପ ଅଛି ନା, ଭଗବାନ ବଂଶୀ ବଜାନ୍ତି, ସେ ଆମ ଭଳିଆ ଶୁଣନ୍ତି ଆମ କଥା, ସେ ଆମେ ଯାହା ଦଉ ସେ ପାଆନ୍ତି, ପ୍ରସାଦ ପାଆନ୍ତି ନା। ଆମର ଏଇ ବିଚାରଧାରାରେ ଭଗବାନଙ୍କୁ ସୁନ୍ଦର କରି ସଜେଇବା, ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କର ସେବା କରିବା, ତାଙ୍କୁ ଖାଇବା ପାଇଁ ଦେବା, ତାଙ୍କୁ ପିନ୍ଧିବା ପାଇଁ ବସ୍ତ୍ର ଦେବା ନା, ସେ ତାଙ୍କୁ ନିଜର ଜଣେ ଆତ୍ମୀୟ, ଯେମିତିକି ସବୁଠାରୁ ପରମ ପ୍ରିୟତମ ଭାବରେ ତାଙ୍କୁ ଉପାସନା କରାଯାଏ। ସେଠି ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ କୋଉ ପଦ୍ଧତିଟା ଠିକ ନା, ଭକ୍ତି ସେବାରେ କୋଉ ପଦ୍ଧତିଟା ଠିକ ବୋଲି ସିଦ୍ଧ ବୋଲିକି ବା ବିବେଚନା କରାଯିବ? ଯୋଉମାନେ ସାକାର ଉପାସନା କରନ୍ତି, ଯେମିତି ଭକ୍ତି ସେବାରେ ଆପଣଙ୍କର ସେବା କରନ୍ତି, ନା ଯୋଉମାନେ ନିର୍ବିଶେଷ ବ୍ରହ୍ମ ସେବା ଉପାସନା କରନ୍ତି, କୋଉ ପଦ୍ଧତିଟା ଠିକ? ଅର୍ଜୁନଙ୍କର ଇଏ ସନ୍ଦେହ ହଉଛି ଏବଂ ସେ ପଚାରୁଛନ୍ତି। ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାମ୍ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମା ମତାଃ। ଏଇଠି ସେ କହୁଛନ୍ତି, ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଅର୍ଥାତ ଏଠି ଭଗବାନ କଣ କହିଲେ? ଯେ ତାର ମନକୁ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ମାନେ ଭଗବାନଙ୍କର ଯୋଉ ଭଗବାନ ଜଣେ ବ୍ୟକ୍ତି ନା, ଭଗବାନ, ଗଡ is a person. ଗୋଟେ ବ୍ୟକ୍ତି ଭାବରେ ଯେ ମତେ ଉପାସନା କରେ, ନାଇଁ, ଯେମିତି ଆମେ ଶ୍ୟାମ ସୁନ୍ଦର ରୂପ ଭଗବାନଙ୍କର ଉପାସନା କରୁ ନା, ଭଗବାନ କହିଲେ ଯେ ଇଏ ମାନଙ୍କୁ ମୁଁ ସିଦ୍ଧ ବୋଲିକରି ଭାବେ, ବିବେଚନା ମୋର ଦ୍ଵାରା ବିବେଚନା କରାଯାଏ। ତ ମୁଁ ଏମାନଙ୍କୁ ସର୍ବ ଏମାନେ ହିଁ ସବୁ ମୋ ବିଚାରରେ ସର୍ବୋତ୍ତମ ଯୋଗୀ ଅଟନ୍ତି, ଯୋଉମାନେ ଏଇ ସଗୁଣ ସାକାର ଉପାସନା କରନ୍ତି ନା। କିନ୍ତୁ ଭଗବାନ କଣ ନା, ଯଦି ନିର୍ଗୁଣ ନିରାକାର ବ୍ୟବସ୍ଥାକୁ ସେ ମନା ନକାରି ନାହାନ୍ତି, ମାନେ ଇଏ ନୁହେଁ ବୋଲି କହିନାହାନ୍ତି। ଦେଖିବା ଆଗକୁ କଣ କହୁଛନ୍ତି। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗୁଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଅର୍ଥାତ ଏଠି ଭଗବାନ ଏ ନିର୍ଗୁଣ ନିରାକାର ବ୍ରହ୍ମ ଉପାସନା ବିଧି ବିଷୟରେ ବତେଇଲେ। ଭଗବାନ କଣ କହିଲେ? ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ମତେ ଦେଖି ହବନି, ବୁଝି ହବନି, ଅବ୍ୟକ୍ତ, ଯାହା ବ୍ୟକ୍ତ ହେଇପାରିବ ନାହିଁ, ଅଚିନ୍ତ୍ୟ, ଯେ ଚିନ୍ତାର ଅତୀତ, ସର୍ବବ୍ୟାପକ, ଯେ ଚାରିଆଡେ ବ୍ୟାପ୍ତ ହେଇକରି ଅଛନ୍ତି, ଅପରିଣାମୀ, ତାଙ୍କର ପରିଣାମ ପରିମାଣ କେତେ ଆମେ କେହି ଜାଣିପାରିବେନି, ଅକଳନୀୟ ନା, ଏବଂ ଅଚଳ ନା, ସେ ଯେ ଆମ ଭଳିଆ, ମାନେ ଭଗବାନ ଯେମିତି, ଆମେ କଣ କହୁଛୁ, ଆମେ ଯଦି ଭଗବାନ କୃଷ୍ଣଙ୍କର କଥା ଚିନ୍ତା କରୁ, ସେ ଯାଆନ୍ତି, ଏଠିକୁ ଯାଆନ୍ତି, ସେଠିକୁ ଯାଆନ୍ତି, ଆସନ୍ତି ନା। ତାଙ୍କୁ ଯେତେବେଳେ ଆମେ ଡାକୁ, ଭଗବାନଙ୍କୁ ଭକ୍ତ ଯେତେବେଳେ ଡାକେ, ଭଗବାନ ତତ୍କ୍ଷଣାତ୍ ପହଞ୍ଚି ଆସନ୍ତି, ଅର୍ଥାତ୍ ସେ ଗମନ କରନ୍ତି। କିନ୍ତୁ ଏଇଠି ସେ ଅଚଳ ଏବଂ ନିତ୍ୟ ଭାବରେ ଯେ ଉପାସନା କରେ, ମାନେ ଇନ୍ଦ୍ରିୟ, ସେଇ ଉପାସନାରେ କଣ ଦରକାର? ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସବୁ ଇନ୍ଦ୍ରିୟକୁ ଜଣେ ସଂଯତ କରିବ ଏବଂ ସବୁଆଡେ ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟି, ସବୁ ସମତ୍ୱ ଭାବରେ ଯୁକ୍ତ ହୋଇ ସକଳ ଜୀବଙ୍କର ହିତରେ ରତ ହୋଇ ସମସ୍ତ ଜୀବଙ୍କର କେମିତି ସେ କଲ୍ୟାଣ ହବ ତା ବିଷୟରେ ସେ ଅଛି ରତ ହେବେ ଏବଂ ଏଇଭଳି ଯୋଉମାନେ ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଏବଂ ଅର୍ଥାତ୍ ଏମାନେ ଯେ ମତେ ପ୍ରାପ୍ତ ନ ହୁଅନ୍ତି ଏଭଳିଆ, ସେମାନେ ମତେ ପ୍ରାପ୍ତ ହୁଅନ୍ତି। କିନ୍ତୁ ସେଥିରେ ଅସୁବିଧା କଣ ଅଛି ନା, ଏଇଟା ଆଗକୁ କହିବି। କ୍ଲେଶୋଧିକତରಂ ତେଷାମ୍ ଅବ୍ୟକ୍ତା ସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କର ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ସେଇ ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ। ଯେଉଁମାନେ ସନ୍ନିବେଶିତ, ସେମାନଙ୍କ ପାଇଁ କଷ୍ଟକର। ଏଇଠି ଭଗବାନ କଣ କହିଲେ ନା, ଠିକ ଅଛି, ସେମାନେ ବି ମତେ ପାଇବେ, ଯୋଉମାନେ ଅକ୍ଷର ଅବ୍ରହ୍ମକୁ ସେବା ଉପାସନା କରନ୍ତି, ସେମାନେ ଭାବନ୍ତି ଭଗବାନଙ୍କୁ ମୋ ପାଖକୁ ଆସନ୍ତି। କିନ୍ତୁ କ୍ଲେଶୋଧିକତରମ ତେଷାମ, ଏହା ଅତ୍ୟନ୍ତ କଷ୍ଟଦାୟକ ମାର୍ଗ ଅଟେ ନା। ଦେହଧାରୀ ଜୀବ ମାନଙ୍କ ପକ୍ଷରେ ଏଇ ମାର୍ଗକୁ ଅବଲମ୍ବନ କରିବା ସହଜ କଥା ନୁହେଁ ନା। କାହିଁକି? ଏଇ ଗୋଟେ ଏଇଭଳିଆ ଯେମିତି ଆମେ ଜଣକୁ ଦେଖି ପାରିବାନି, ଜଣକୁ ଜାଣି ପାରିବାନି, ଜଣକୁ ବୁଝି ପାରିବାନି, ଆମକୁ କୁହାଯାଏ, ଆମେ ତାଙ୍କ ପ୍ରତି ଆମର ସ୍ନେହ ପ୍ରେମ କେମିତି ହବ? କେମିତି ଆମେ ତାଙ୍କୁ ଉପାସନା କରିବା? କୋଉ ପଦ୍ଧତିରେ ଉପାସନା କରିବା ନା? ଆମ ପାଖରେ ଜଣେ ଏଇଭଳିଆ ଥିବା ଦରକାର, ଯାହାକୁ ଆମେ ବୁଝିପାରିବା, ଜାଣିପାରିବା ନା, କହିପାରିବା, ଶୁଣିପାରିବା ନା। ସେ ଆମର କିଛି କଥା ବି ଶୁଣିବେ ନାହିଁ, ସେ କିଛି ଆମର କଥା ବି ଶୁଣିବେ ନାହିଁ, ସେ କିଛି ବୁଝିବେ ନାହିଁ ଯେ ଆମେ ବି ତାଙ୍କୁ କିଛି ବୁଝିପାରିବାନି, ତାଙ୍କୁ ଜାଣିପାରିବାନି, କିନ୍ତୁ ଆମେ ତାଙ୍କର ସେବା କରିବା। କେମିତି ସେବା କରିବା? ଇଏ ଶରୀରଧାରୀ ଜୀବ ମାନଙ୍କ ପକ୍ଷରେ ଇଏ ବହୁତ କଷ୍ଟକର ଅଟେ। ୟାଙ୍କୁ କେବଳ କେମିତି ଜଣାଯାଏ ନା, ନିର୍ବିଶେଷ ବ୍ରହ୍ମ କେବଳ ଜ୍ଞାନ ମାର୍ଗ। ଇଏ ହଉଛି ଜ୍ଞାନ ମାର୍ଗ। ବେଦ ଶାସ୍ତ୍ର ଅଧ୍ୟୟନ କରି ତାଙ୍କୁ ବିଭିନ୍ନ ପ୍ରକାରର ବେଦର ଯୋଉ ତତ୍ଵ ସବୁକୁ ବୁଝିବାକୁ ପଡିବ ଏବଂ ତାକୁ ବୁଝିକିରି ତାକୁ ମନନ କରିବାକୁ ପଡିବ। ତାପରେ ଜଣେ ଏବଂ ବେଦ ପାଠ କରିବା ବି ସହଜ କଥା ନୁହେଁ। ତାକୁ ପଢିବା ପାଇଁ ବିଶେଷ ଭାବରେ ଆପଣଙ୍କୁ ସେ ଭାଷା ଶିଖିବାକୁ ପଡିବ ନା, ସଂସ୍କୃତ ଜ୍ଞାନ। ପୁଣି ସେ ବେଦର ସଂସ୍କୃତ ପୁଣି ଆମର ଏଇଭଳିଆ ସଂସ୍କୃତ, ସିଏ ଆହୁରି ଟିକେ କ୍ଲିଷ୍ଟ, ଆହୁରି କଷ୍ଟଦାୟକ ସଂସ୍କୃତ ଭାଷା। ତ ତାକୁ ବୁଝିବା, ତାକୁ ଅଧ୍ୟୟନ କରିବା, ଏଇଟା ଶିଖୁ ଶିଖୁ ସବୁ ଜୀବନ ସମୟ ଶେଷ ହେଇଯିବ ନା। ଏବଂ ସେଇଥିରେ ପୁଣି ପତନର ଭୟ ଅଛି। ଯୋଉ ଅଧା ବାଟରୁ ଯେହେତୁ ବୁଝିପାରିବନି, ଜାଣିପାରିବନି, ଦେଖିପାରିବନି, କୌଣସି ପ୍ରକାର ସେଥିରେ ରସ ଆସିବନି, ଆନନ୍ଦ ଆସିବନି, ଏଣୁ ତ ସେଇଥିରେ ଲାଗି ରହିବା ଇଏ ବଡ ନିରସ ଶୁଷ୍କ ଜିନିଷରେ ଲାଗି ରହିବା ବଡ କଷ୍ଟକର କଥା ନା। ଏଇଥିପାଇଁ ଭଗବାନ କହୁଛନ୍ତି ସେ ରାସ୍ତା ଯଦି ବା ସେଥିରେ ଜଣେ ପାଆନ୍ତି, ପାଇବେ, ପ୍ରାପ୍ତ ହେବେ, ଭଗବାନଙ୍କୁ ମଧ୍ୟ ପ୍ରାପ୍ତ ହେବେ, ତାକୁ ସେ ମନା କରାଯାଉ ନାହିଁ, କିନ୍ତୁ ସେ କଷ୍ଟ ମାର୍ଗ ଅଟେ। ଆଗକୁ କଣ କହୁଛନ୍ତି ଦେଖିବା ଭଗବାନ। ये तो सर्वाणि कर्माणि मयि सन्न्यस्य मत्पराः अनन्येनैव योगेन मां ध्यायन्त उपासते तेषामहं समुद्धर्ता मृत्यु संसार सागरात् भवामि न चिरा पार्थ मय्यावेशित चेतसाम्। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ ନା। ଜଣେ ଯଦି ସମୁଦ୍ରରେ ପଡି ଯାଇଥାଏ, ସମୁଦ୍ର ମଧ୍ୟରେ ଜଣେ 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 ପଡିଗଲା, ଯେତେ ବଡ ସେ ସୁଇମର ହେଇଥାଉ ନା, ଇଣ୍ଟରନ୍ୟାସନାଲ ସୁଇମର ହେଇଥିଲେ ବି ସେ କଣ ପହଁରିକିରି ସମୁଦ୍ରକୁ ପାର ହେଇଯିବେ ନା ତୀରରେ ଲାଗିଯିବେ? କୋଉ ପଟେ ତୀର ଅଛି ଜାଣିପାରିବେ ନାହିଁ ନା। କେତେ ବଡ ସୁଇମର ହେଇଥିଲେ, କେତେ ବଡ ସେ ପହଁରା ଶିଖିଥାନ୍ତୁ, ଇଣ୍ଟରନ୍ୟାସନାଲ ସୁଇମର ହେଇଥାନ୍ତୁ, ନିଜ ପ୍ରଚେଷ୍ଟା ବଳରେ ସେଇଠୁ ସେ ମୁକ୍ତ ହେଇପାରିବେ ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଯୋଉମାନେ ସମୁଦ୍ରର ଯୋଉ ରେସ୍କ୍ୟୁ ଟିମ୍ ଥାନ୍ତି, ଯୋଉ ଉଦ୍ଧାର କରନ୍ତି, ତାଙ୍କର ସହାୟତା ନେବାକୁ ପଡିବ। ଠିକ ସେମିତି ଭବସାଗର ନା, ଏ ଭୌତିକ ଜଗତ, ଭଗବାନ କହୁଛନ୍ତି ଯେ ମମ ମାୟା ଦୁରତ୍ୟୟା ନା, ମୋର ମାୟା ବହୁତ ବିଶାଳ, ତାକୁ ପାର କରିବା ସହଜ କଥା ନୁହେଁ। କିନ୍ତୁ ଯେ ଏଇଠି କଣ ଅଛି ନା, ଯେ ମୋର ଉପାସନା କରେ, ଯେ ଭଗବାନଙ୍କ ଭକ୍ତି ସେବାରେ ଲାଗିଯାଏ, ଯେ ସମସ୍ତ କାର୍ଯ୍ୟକଳାପ ଭଗବାନଙ୍କ ପାଇଁ ତ୍ୟାଗ କରିଦିଏ। ତ୍ୟାଗ କରିବା ଅର୍ଥାତ କାମ ନ କରି ଏମିତି ନୁହେଁ, ସବୁ କିଛି ଭଗବାନଙ୍କ ପାଇଁ ହିଁ କରେ, ନିଜର ଇନ୍ଦ୍ରିୟ ସୁଖ ପାଇଁ ନୁହେଁ ନା। ଯଦି ବା ସେ ରନ୍ଧନ କରିବ, ଭଗବାନଙ୍କ ପ୍ରସାଦ ବନିବ ନା। ଯଦି ବା ସେ ଝାଡୁ ମାରିବ, ଭଗବାନଙ୍କ ପାଇଁ ସଫା କରିବ, ନିଜ ପାଇଁ ବ୍ୟକ୍ତିଗତ ପାଇଁ ନୁହେଁ। ଯଦି ମାର୍କେଟ ବି ଯିବ, ସେ ଭଗବାନଙ୍କ ପାଇଁ ଯିବ, ମୁଁ ନେଇକି ଆସିବି କିଛି ଭଗବାନଙ୍କ ପାଇଁ ପ୍ରସାଦ ବନେଇବି। ପ୍ରତ୍ୟେକଟି କାର୍ଯ୍ୟ ଯେ ଭଗବାନଙ୍କ ପାଇଁ ସେଇ ସେବାରେ ଲଗେଇ ଦିଏ ଏବଂ ମୋ ପ୍ରତି ସମର୍ପିତ ହୁଏ, ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦିଏ, ନିଜର ବୋଲି କିଛି ନାହିଁ ନା। ଯେତେବେଳେ ମୁଁ କଣ ଶେଷ ହେଇଯାଏ ଏବଂ ସେ ଭକ୍ତି ସେବାରେ ନିୟୋଜିତ ହୁଏ। ଭକ୍ତି ସେବା କଣ ନା ଭଗବାନଙ୍କର ପ୍ରେମମୟୀ ସେବା, ଯୋଉଠି ଭଗବାନଙ୍କ ପ୍ରତି ପ୍ରେମ ଅଛି, ଯୋଉଠି ସ୍ନେହ ଅଛି, ମୋର ପ୍ରିୟତମ, ତାଙ୍କରି ପାଇଁ ମୁଁ କରିବି ନା। କଣ ପାଇଁ ମୁଁ କରିବି ନା, ସେ ମୋର ପ୍ରିୟ, ପ୍ରାଣ ଠାରୁ ମଧ୍ୟ ପ୍ରିୟ, ଏଣୁ କରି ତାଙ୍କ ପାଇଁ ମୁଁ ଯାହା କରିବାର କରିବି। ଯେତେବେଳେ ଏଇ ଭାବନାରେ ଜଣେ ସେ କାର୍ଯ୍ୟ କରେ ଏବଂ କରେ, ସେତେବେଳେ ଭଗବାନ କଣ କରନ୍ତି ନା, ଏ ଭୌତିକ ସଂସାର କେତେ ବଡ ବିଶାଳ ଭବାର୍ଣ୍ଣବ କହନ୍ତି ୟାକୁ ନା, ଦୁଃଖର ସାଗର ହେଇଥିଲେ ବି ଭଗବାନ ସେଇଥିରୁ ତାକୁ ଉଦ୍ଧାର କରନ୍ତି। ଯେମିତି ସମୁଦ୍ର ମଧ୍ୟରେ ପଡିଥିବା ଜୀବକୁ ରେସ୍କ୍ୟୁ ଟିମ୍ ଯାଇକି ରେସ୍କ୍ୟୁ କରନ୍ତି, ଭଗବାନ ସେମିତି ଏଇ ଭବସାଗରରୁ ସେଇ ଜୀବକୁ ଉଦ୍ଧାର କରନ୍ତି। ମୟ୍ୟେବ ମନ ଆଧ୍ୟସ୍ବ ମୟିଂ ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ମୋ ଉପରେ ତୁମର ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡ଼ିତ କର, ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ରହିବ। ଏଇଠି ବର୍ତ୍ତମାନ ଭଗବାନ ନା କେମିତି ଜଣେ ଭକ୍ତି ଯାଜନ କରିବ, କିଭଳିଆ ଭାବରେ ଜଣେ ଭକ୍ତି ଉପାସନାକୁ ଯେମିତି ସାଧନ କରିବା ନା, ଭକ୍ତି ସାଧନା କରିବା। ଆଉ ବର୍ତ୍ତମାନ ଆମେ ସାଧ୍ୟ ଭକ୍ତି ବିଷୟରେ କରିବା, କାହିଁ ନା ରାଗାନୁଗା ଭକ୍ତି ଏବଂ ସାଧନା ଭକ୍ତି। ରାଗାନୁଗା ଭକ୍ତି କଣ? ଯୋଉମାନଙ୍କର ସ୍ୱତଃ ତାଙ୍କ ଭିତରୁ ଭକ୍ତି ପ୍ରେମ ବାହାରେ, ଭଗବାନଙ୍କର ସହିତ ସେମାନେ ପ୍ରେମରେ ଜଡିତ ହେଇଥାନ୍ତି। ଇଏ ବହୁତ ଉଚ୍ଚ ସ୍ଥିତି, ଇଏ ସହଜରେ ପ୍ରାପ୍ତ ହୁଏ ନାହିଁ ନା। ବ୍ରଜ ପ୍ରେମ ତାକୁ କୁହାଯାଏ ବା ଗୋପୀ ପ୍ରେମ କୁହାଯାଏ, ସେ ହଉଛି ରାଗାନୁଗା ଭକ୍ତି। କିନ୍ତୁ ଆମର କଣ ନା ସ୍ଥିତି ସେତିକି ଆମେ ଉନ୍ନତ ସ୍ଥିତିରେ ନାହୁଁ, ଆମେ ଭୌତିକ ଜଗତରେ ଅଛୁ ଏବଂ ଅନେକ ପ୍ରକାର ସଂସାର ଭିତରେ ଆମେ ଡୁବିକିରି ଅଛୁ, ବନ୍ଧନରେ ଅଛୁ, ବଦ୍ଧ ଜୀବ। ଏଣୁକରି ଆମ ପାଇଁ ସାଧନା ଭକ୍ତିର ବିଧି କରାଯାଇଛି, ଯୋଉଟା ଭଗବାନ ବର୍ତ୍ତମାନ କହୁଛନ୍ତି ଯେ କେମିତି ଜଣେ ଭକ୍ତିକୁ ସାଧନା କରିବ। କେମିତି କରିବ ନା ମୋ ଉପରେ ମନକୁ ସ୍ଥିର କରିବ, ନା ମନୋନିବେଶ କରିବ। ଅର୍ଥାତ୍ ପ୍ରଥମେ ଭଗବାନ କହୁଛନ୍ତି ତମ ମନକୁ ମତେ ଦେଇଦିଅ, ମୋ ପାଖରେ ଲଗେଇ ଦିଅ, ତମର ସମସ୍ତ ବୁଦ୍ଧି ବୃତ୍ତି ମୋ ଠାରେ ଲଗେଇ ଦିଅ। ଏମିତି ଯଦି ତମେ କରିବ ତାହେଲେ ନିଶ୍ଚିତ ଭାବରେ ମୋ ପାଖକୁ ତମେ ଆସିଯିବ ନା। ଏମିତି ବ୍ରଜ ଗୋପିକା ମାନେ ସେମାନେ ଭଗବାନଙ୍କ ପାଖରେ ମନ ଦେଇ ଦେଇଥିଲେ। ଏଇ ବ୍ରଜ ବାଳକ ମାନେ ଦେଖ, ଏଇ ଯୋଉ ବାଳକ ମାନଙ୍କ ଚିତ୍ର ଦିଆଯାଇଛି, ଏମାନେ ସର୍ବଦା କେବଳ ଭଗବାନଙ୍କର ଚିନ୍ତା ହିଁ କରୁଥିଲେ। ସେମାନେ ଶୋଇଲା ବେଳେ ବି ଚିନ୍ତା କରୁଥିଲେ ଯେ କାଲି ସକାଳେ ଆମେ ଉଠିବୁ, ଆମେ ଗାଈ ଚରେଇବା ପାଇଁ ଯିବୁ, କୃଷ୍ଣ ସହିତ ଯିବୁ, ଆମେ କଣ କଣ ସବୁ କରିବୁ। ଭଗବାନ ଯେତେବେଳେ ଯାଆନ୍ତି ଗାଈ ଚରେଇବା ପାଇଁ ନା, ଏଇ ବାଛୁରୀ ମାନଙ୍କୁ ଚରେଇବା ପାଇଁ ଯାଆନ୍ତି, ଛୋଟ ପିଲା ଥାଆନ୍ତି, ତାଙ୍କ ସାଙ୍ଗମାନେ କଣ କରନ୍ତି, ସେ ତାଙ୍କର ମା ଯଶୋଦା ରାଣୀ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରାଇଥାନ୍ତି ଏବଂ ସେ ପିନ୍ଧେଇକି ପଠେଇଥାନ୍ତି। କିନ୍ତୁ ଏ ବ୍ରଜ ମାନଙ୍କ ବାଳକ ମାନଙ୍କ ମନକୁ ସେଇଟା ପାଏନି। ସେମାନେ କଣ କରିବେ ନା ସେ ସବୁ ଅଳଙ୍କାରକୁ ଖୋଲିକିରି ଗୋଟେ ପୋଟଳି ବାନ୍ଧିଦେବେ, ଆଉ କଣ କରିବେ ନିଜେ ସବୁ ଫୁଲରେ ସବୁ ତିଆରି କରିଥିବେ, ତିଆରି କରିବେ ବଣରେ ବସିକିରି ସବୁ ବନ ଫୁଲରେ ସବୁ ବିଭିନ୍ନ ପ୍ରକାର ଫୁଲ ଆଣିକିରି ସେମାନେ ମାଳ ତିଆରି କରିବେ ଏବଂ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି କରିବେ ସେ ଫୁଲରେ, ଏବଂ ଭଗବାନଙ୍କୁ ସଜେଇବେ। ଭଗବାନଙ୍କର ମୁଖରେ ସୁନ୍ଦର ମୁଖରେ ପତ୍ରାବଳି କରିବେ ନା ପଥର ସବୁ ଏମିତି ଗୋବର୍ଦ୍ଧନ ପର୍ବତରେ ଅନେକ ପଥର ଅଛି ଯୋଉଟା ଘଷିଲେ ସୁନ୍ଦର ସୁନ୍ଦର ସବୁ ରଙ୍ଗ ବାହାରିବ, ନାଲି, ହ୍ୱାଇଟ, ୟେଲୋ, ଏଇଭଳିଆ ବିଭିନ୍ନ ରଙ୍ଗ ବାହାରିବ। ଏବଂ ସେଇ ରଙ୍ଗରେ ସେମାନେ କଣ କରିବେ, ଭଗବାନଙ୍କର ମୁଖରେ ପତ୍ରାବଳି କରିବେ। ଏବଂ ଭଗବାନ ବି ଏଇଭଳିଆ ଭକ୍ତ ବତ୍ସଳ ଯେ ଭଗବାନ କଣ କରନ୍ତି ନା ତାଙ୍କର ମୁହଁକୁ ଦେଖେଇ ଦିଅନ୍ତି ସେମାନେ, ମୋ ମୁଖରେ ତମେ ସବୁ ପତ୍ରାବଳି କର, କେମିତି ମତେ ସଜଉଛ ସଜେଇ ଦିଅ। ଏବଂ ଭଗବାନ ସଜେଇବା ପାଇଁ ଭାରି ଭଲ ପାଆନ୍ତି। ଏବଂ ଏଇ ଗୋପ ବାଳକ ମାନଙ୍କର ସହିତ ସେ ମିଶିକିରି ଏଇଭଳିଆ ଆନନ୍ଦ ଉପଭୋଗ କରନ୍ତି। ଏବଂ ଏଇ ଗୋପ ବାଳକ ମାନେ ସବୁ କିଛି କୃଷ୍ଣଙ୍କ ପାଇଁ ହିଁ ଚିନ୍ତା କରନ୍ତି ନା। ଗାଈ ଚରେଇବେ, ଫେରିଲା ବେଳେ ବି ଭଗବାନ ଗୁରୁ ଭଗବାନଙ୍କ କଥା ଚିନ୍ତା କରିବେ, ଶୋଇଲା ବେଳେ ବି ଭଗବାନଙ୍କର ଚିନ୍ତା, ସର୍ବଦା ଭଗବାନ ତାଙ୍କର ମନ କୃଷ୍ଣ ଛଡା ଅନ୍ୟ କୁଆଡେ ଯାଏ ନାହିଁ। ଯେମିତି ବ୍ରଜ ଗୋପିକା ମାନେ ନା, ବ୍ରଜ ଗୋପିକା ମାନେ ଯେତେବେଳେ ଥିବେ ବିଭିନ୍ନ ବାହାନା କରି ତାଙ୍କ ନାଁରେ କମ୍ପ୍ଲେନ ନେଇକିରି ଯିବେ ନା। କମ୍ପ୍ଲେନ କରିବାଟା ତ ଇଏ ନୁହେଁ, କେମିତି ଥରେ କୃଷ୍ଣକୁ ଦେଖି ଆସିବେ ନା। ତ ଗୋଟେ ଜାଗାରେ ଗୋଟେ ଲେଖା ଅଛି ସୁନ୍ଦର, ପ୍ରୀତମ ସେ ମିଲନେ ହିତ ନିତ ନିତ ସତ ସତ ନୟା ବାହାନା। ଅନେକ ପ୍ରକାର ବାହାନା କରିବେ, ଅନେକ ବାହାନା, କିଏ କମ୍ପ୍ଲେନ କରିବା ବାହାନାରେ ଯିବ, କିଏ କିଛି ଯଶୋଦାରାଣୀଙ୍କ ପାଖରୁ ମାଗିବା ବାହାନାରେ ଯିବ, ସେମାନେ ଥରେ କୃଷ୍ଣଙ୍କୁ ଦେଖିବା ପାଇଁ ଯିବେ ନା। ଏବଂ ଭଗବାନଙ୍କ ପାଇଁ ଦଧି ରଖିବେ, ଚୋରି କଲେ କମ୍ପ୍ଲେନ କରିବେ, ଚୋରି ନ କଲେ କାହିଁକି ମୋ ଘରକୁ ଆସିଲା ନାହିଁ ବୋଲି ଚିନ୍ତା, ମୋ ଘରେ କାହିଁକି ଚୋରି କଲା ନାହିଁ ସେ ବୋଲିକି ଚିନ୍ତନ କରିବେ। ଗାଈ ଚରେଇ ଗଲେ କେମିତି ଆହା ତା ଏତେ ଚରଣ କୋମଳ ଚରଣ, ତା ପାଦରେ କଣ୍ଟା ଫୋଡି ଯାଉଥିବ କି, ଏଇଭଳିଆ ଚିନ୍ତନ କରିବେ। ଫେରିଲା ବେଳେ ଦେଖିବେ ଭଗବାନଙ୍କର ସୁନ୍ଦର ରୂପକୁ ଦେଖିବେ ନା, ଏବଂ ମୋହିତ ହେଇଯିବେ। ଏଇଭଳିଆ ସେମାନେ ସଦା ସର୍ବଦା। ତ ଏଇଭଳିଆ ଭୌତିକ ଜଗତରେ ମଧ୍ୟ ମନକୁ ପ୍ରଥମ ଭଗବାନ କହୁଛନ୍ତି ଯେ ତମେ ମନକୁ ମତେ ଦେଇଦିଅ। ନେକ୍ସଟ କଣ କହିଲେ? ଅଥ ଚିତ୍ତମ ସମାଧାତୁମ୍ ନ ଶକ୍ନୋସି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁମ୍ ଧନଞ୍ଜୟ। ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଗୁଡିକ ଅନୁସରଣ କର। ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିବ। ତେବେ ଏଇଠି ଭଗବାନ କଣ କହିଲେ ନା, ଠିକ ଅଛି, ମନଟା ତମେ ଯଦି ଦେଇପାରିବ ନାହିଁ ମୋ ପାଖରେ, ମନ ଭଗବାନଙ୍କ ପାଖରେ ମନ ସଦା ସର୍ବଦା ଲଗେଇବା ଏଇ ଭୌତିକ ଜଗତର ଜୀବ ମାନଙ୍କ ପକ୍ଷରେ ଏତେ ସମ୍ଭବ କଥା ନୁହେଁ, ଇଏ କଷ୍ଟକର କଥା। ଏଣୁ ଯଦି ଏଇଟା କରିପାରିବ ନାହିଁ, ତାହେଲେ କଣ କରିବ ନା, ତମେ ଯୋଉ ଭକ୍ତି ଯୋଗର ବିଭିନ୍ନ ନିୟମ ଗୁଡାକ ଅଛି, ଯେମିତି ଗୁରୁ ପ୍ରଦାନ କରିଛନ୍ତି ନିୟମ, ଆଜି 16 ମାଳ ରାଉଣ୍ଡ ଜପ କରିବାର ଅଛି, ସକାଳ ପ୍ରାତଃ ମୁହୂର୍ତ୍ତରୁ 4ଟା ଉଠିବାର ଅଛି, ମଙ୍ଗଳ ଆରତା ଆଟେଣ୍ଡ କରିବାର ଅଛି, କିମ୍ବା ଏକାଦଶୀ ବ୍ରତ କରିବା ଅଛି, ବିଭିନ୍ନ ପ୍ରକାର ନିୟମ ଭଗବାନ ଗୁରୁ ଆମକୁ ପ୍ରଦାନ କରିଥାନ୍ତି ନା। ତ ଏଇ ଯୋଉ ବିଶେଷ ନିୟମ ଗୁଡିକ ଅଛି ଭକ୍ତି ଯୋଗର, ଏଇ ନିୟମ ଗୁଡିକ ତମେ ପାଳନ କର। ଏଇଗୁଡାକ ପାଳନ କଲେ କଣ ହବ ନା ଧୀରେ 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 ଅଭ୍ୟାସ ହେଇକରି ଧୀରେ ଧୀରେ ତମର ମନ ସେଥିରେ ଲାଗିଯିବ ନା। ଠିକ ଅଛି, କାହାର ମନ ଲାଗିପାରେ ନ ଲାଗିପାରେ, ମନଟା ମେ ବି ନ ଲାଗିପାରେ। ଯେମିତି ନା ଛୋଟ ପିଲାକୁ ଧରି ନିଅନ୍ତୁ ଗୋଟେ ଲେଖିବା ପାଇଁ ଗୋଟେ ସ୍ଲେଟ ଦେଇ ଦିଆଯାଏ, ଗୋଟେ ଅକ୍ଷର ଲେଖି ଦିଆଯାଏ କ ନା, ଆଉ ସେ ତେଢା ମେଢା କରି ତା ଉପରେ ବୁଲେଇବ ଲେଖିବ ନା, ତେଢା ମେଢା ସେ ଠିକ ଭାବରେ ନ ଜାଣୁ କିଛି କଥା ନାହିଁ, ତାର ମନ ନ ଲାଗୁ କିଛି କଥା ନାହିଁ, କିନ୍ତୁ କିଛି ଦିନ ପରେ ସେ ସ୍ୱୟଂ ଲେଖିବା ଶିଖିଯିବ, ତାର ମନ ଲାଗିଯିବ ନା। ସେମିତି ଏ ଭକ୍ତି ଯୋଗର ଯଦି ନିୟମ ଗୁଡାକ ପାଳନ କରାଯାଏ ନା, ଯଦି ବା ମନ ଲାଗୁ ବା ନ ଲାଗୁ, କୌଣସି ପ୍ରୟାସ ନା ବିଫଳ ମାନେ ବିଫଳ ହୁଏନି। ଯେମିତି ସେ ଛୋଟ ପିଲାଟେ ଲେଖୁଛି, ତା ଲେଖୁ ଲେଖୁ କୋଉଠି ଟେଢା ହେଇଯାଉଛି, କୋଉ ଗୋଲ ହେଇଯାଉଛି, କୋଉଠି ଚେପ୍ଟା ହେଇଯାଉଛି, କିନ୍ତୁ ତା ବୋଲି କଣ ତାର ସେ ପ୍ରୟାସ ଟା ବେକାର ଗଲା କି? କୌଣସି ପ୍ରୟାସ ବେକାର ଯିବ ନାହିଁ, ସେ ନିଶ୍ଚିତ ଭାବରେ ତାର ଲକ୍ଷ୍ୟ ସ୍ଥଳକୁ ସେ ପହଞ୍ଚିଯିବ। ନେକ୍ସଟ ହଉଛି ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯଦି ତୁମେ ଭକ୍ତି ଯୋଗର ନିୟମ ଅଭ୍ୟାସ କରିପାରିବ ନାହିଁ, ତେବେ କେବଳ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିବ। ତ ଭଗବାନ କହିଲେ ଯଦି ଠିକ ଅଛି ତମେ ସେଇଟା ବି କରିପାରିବ ନାହିଁ, ଯଦି ତମେ ନୀତି ନିୟମ ଗୁଡାକ ସକାଳୁ ଉଠିବା ବଡ କଷ୍ଟ ନା, ଏକାଦଶୀ ଉପବାସ ଦିନେ କିଏ ଉପବାସ କରିବ, ଭୋକ ଲାଗିବ, ଏଇଭଳିଆ ଭାବୁଛ ଏବଂ ଅନେକ କଷ୍ଟ ନିୟମ ତମ ଏଇଟା ଯଦି ତମକୁ ସମ୍ଭବ ହଉନାହିଁ, ତାହେଲେ ତମେ ମୋ ପାଇଁ କିଛି କାର୍ଯ୍ୟ କର ନା। କିଛି କାର୍ଯ୍ୟ ମାନେ ଯେମିତି ଏଇଠି ଜଣେ ଦିଆଯାଉଛି, ଜଣେ ମନ୍ଦିରରେ ରଙ୍ଗ ପେଣ୍ଟ କରୁଛନ୍ତି ନା, କୌଣସି ବି କାର୍ଯ୍ୟ ନା, କୋଉଠି ଭକ୍ତ ସମାଗମ ଅଛି, ଭକ୍ତ ପ୍ରସାଦ ବଣ୍ଟନ ଅଛି, ପ୍ରସାଦ ବାଣ୍ଟିବା ବାଢିବାରେ ସାହାଯ୍ୟ କରିବା ନା, କିମ୍ବା ଭଗବାନଙ୍କ ପାଇଁ ପୁଷ୍ପ ଚୟନ କରିଦବା ନା, କିମ୍ବା ଭଗବାନଙ୍କର ବର୍ତ୍ତନ ମାଜିବା ସଫା କରିବା, ଭଗବାନଙ୍କର ଯୋଉ ମନ୍ଦିରକୁ ମାର୍ଜନା କରିବା, ତାଙ୍କୁ ଝାଡୁ କରିଦବା, ଯେକୌଣସି କାର୍ଯ୍ୟ ଭଗବାନଙ୍କର ଉଦ୍ଦେଶ୍ୟରେ ଯଦି କରାଯାଏ, କୌଣସି ବି କାମ, ଛୋଟରୁ ଛୋଟ କାମ ଜଣେ କରିପାରେ, କରିବା ଅମଣିଆ କରିବା, ଏଇଟା କରାଯାଇପାରେ କିଛି ବି, କିନ୍ତୁ ସେବା କାର୍ଯ୍ୟ କିଛି ବି ଭଗବାନଙ୍କ ପାଇଁ ଜଣେ ସେବା କାର୍ଯ୍ୟ ଯଦି କରିବ, ଧୀରେ ଧୀରେ କଣ ହବ ନା ସେଇଥିରୁ ତାର ଧୀରେ ଧୀରେ ଅଗ୍ରଗତି ହେଇକରି ସେ ନିୟମ ମାନିବା ପାଇଁ ବସିବ ଏବଂ ଧୀରେ ଧୀରେ ତାର ମନ ଲାଗିଯିବ ଆଗକୁ। ଅଥୈତଦପ୍ୟଶକ୍ତୋଷି କର୍ତ୍ତୁମ୍ ମଦ୍ୟୋଗମାଶ୍ରିତ ସର୍ବକର୍ମ ଫଳତ୍ୟାଗମ୍ ତତଃ କୁରୁ ୟତାତ୍ମବାନ। ଯଦି ଆପଣ ଏଇ ଚେତନାରେ କାମ କରିବାକୁ ଅସମର୍ଥ, ତେବେ ଆପଣଙ୍କର କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ। ତାପରେ କୁହାଗଲା ଯଦି ତମେ ଠିକ ଅଛି ଏଇଟା ବି କରିପାରିବ ନାହିଁ, ଭଗବାନଙ୍କ ପାଇଁ ତମେ କିଛି କାର୍ଯ୍ୟ ଧରିନିଅ କରିପାରିଲ ନାହିଁ, ତାହେଲେ ବି କିଛି କଥା ନାହିଁ। ତାହେଲେ କଣ କରିବ ତମେ ନା ଏଇ ସମସ୍ତ କର୍ମ ଫଳକୁ, ଯାହା କାର୍ଯ୍ୟ ତୁମକୁ କର୍ମ ଫଳକୁ ତ୍ୟାଗ କରିଦିଅ ନା, ଏବଂ ଆତ୍ମସ୍ଥ ହେବା, ନିଜ ଭିତରେ ସର୍ବକ୍ଷମ, ନିଜ ଭିତରେ ସମର୍ଥ ହେବା ପାଇଁ ଚେଷ୍ଟା କର। ଫଳ ତ୍ୟାଗ କେମିତି ନା, ଫଳ ତ୍ୟାଗ ମାନେ ଧରି ନିଅନ୍ତୁ ଆପଣ ୟାର ଗୋଟେ ଏକ୍ଜାମ୍ପଲ ଧରି ନିଅନ୍ତୁ ଆପଣ କିଛି ଅର୍ଥ ଉପାର୍ଜନ କଲେ ନା, ଏବଂ ସେ ଅର୍ଥକୁ କଣ କରିବେ ନା ଭଗବାନଙ୍କ ପାଖରେ ନେଇକି ଦେଇଦେବେ ନା, ଭଗବାନ ଇଏ ସବୁ ଯାହା ଅର୍ଥ ମୁଁ ଉପାର୍ଜନ କଲି, ଧରି ନିଅନ୍ତୁ କିଏ ଜଣେ ଦରମା ପାଉଛନ୍ତି, କିଛି ଅର୍ଥ ପାଇଲେ ନା, ତାହେଲେ ସେଟାକୁ ନେଇ ଭଗବାନଙ୍କୁ ଅର୍ପଣ କରିଦେବେ। ଭଗବାନ ଏ ସବୁ କିଛି ଆପଣଙ୍କର, ଆପଣଙ୍କ ପାଇଁ ମୁଁ ଏଇଟା ପାଇଲି ନା, କର୍ମ ଫଳକୁ ଦେଲେ, ଏବଂ ସେଇଥିରୁ ଠିକ ଅଛି ବାବୁ ମତେ କିନ୍ତୁ ଚଳିବା ପାଇଁ ବି କିଛି ଦରକାର ନା, ଏଣୁ ଆପଣଙ୍କର ଏଥିରୁ ମୁଁ କିଛି ନେଇକିରି ମୋର ପରିବାର ପୋଷଣ କରିବି, ତାପରେ ସେଇଥିରୁ କିଛି ନେଇକିରି ପୋଷଣ କରିବା। କିମ୍ବା ସେଭଳିଆ ଯଦି ନ ହଉଛି, ନିଜର ଆୟର କିଛି ଅଂଶ ଭଗବାନଙ୍କ ପାଇଁ, ଭଗବାନଙ୍କ କାର୍ଯ୍ୟରେ ଡୋନେଟ କରିବା। ତାହେଲେ ଏଇଭଳିଆ ଯଦି ଆପଣ କରିବେ, ତାହେଲେ କଣ ହବ ନା ଆପଣଙ୍କୁ ଧୀରେ ଧୀରେ ଚିତ୍ତ ଶୁଦ୍ଧି ହବ ଏବଂ ଧୀରେ ଧୀରେ ଆପଣ ପୁଣି ସେ ଭକ୍ତି ଯୋଗ ମାର୍ଗକୁ ଆସିଯିବେ। ଏଇଠି କଣ କହିଲେ, ଶ୍ରେୟୋ ହି ଶ୍ରେୟୋ, ଆଉ ଗୋଟେ କଣ, ଆଉ ଗୋଟେ ମିସିଂ ହେଇଗଲା କି? ହଁ ନାଇଁ ଠିକ ଅଛି। ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନା ଧ୍ୟାନମ ବିଶିଷ୍ୟତେ ଧ୍ୟାନାत् କର୍ମ ଫଳ ତ୍ୟାଗାସ୍ତ୍ୟାଗାଚାନ୍ତିରନନ୍ତରମ୍। ସେଇଠି ଭଗବାନ କହିଲେ ଯେ ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜର ଜ୍ଞାନର ଚାଷ, ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଭଲ ଧ୍ୟାନ ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟ ଫଳରୁ ତ୍ୟାଗ କରିବା ଭଲ, କାରଣ ଏହିପରି ତ୍ୟାଗ ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। ଯେ ଭଗବାନ କହିଲେ ଯେ ଯଦି ତମେ ଠିକ ଅଛି ଏଇଟାକୁ ବି କରିପାରିବ ନାହିଁ, ନା ତମେ ଏଇ ଅଭ୍ୟାସ ବି କରିପାରିବନି, କର୍ମ ଫଳ ତ୍ୟାଗ କରିବା ଏତେ ସହଜ କଥା ନୁହେଁ, ସମସ୍ତଙ୍କ ଦ୍ଵାରା ହବ ନାହିଁ, ସମସ୍ତେ କରିପାରିବେ ନାହିଁ, ଏଇଟା ବି କରିପାରିବ ନାହିଁ, ତାହେଲେ ଜ୍ଞାନର ଚାଷରେ ନିଜକୁ ନିୟୋଜିତ କର। ଜ୍ଞାନର ଚାଷ କଣ? ସ୍ୱାଧ୍ୟାୟ କରିବା, ଶ୍ରବଣ କରିବା। ନା ଯେମିତି ଶାସ୍ତ୍ରକୁ ଅଧ୍ୟୟନ କରିବେ କିମ୍ବା ଶାସ୍ତ୍ରର ଶ୍ରବଣ କରିବେ। ଏହା କଲେ କଣ ହବ ନା ଧୀରେ ଧୀରେ ଯେତେବେଳେ ଜଣେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି, ଅଧ୍ୟୟନ କଲେ ଏବଂ ଶାସ୍ତ୍ର ଶୁଣନ୍ତି, ଶ୍ରବଣ କରନ୍ତି, ଧୀରେ ଧୀରେ ତାଙ୍କ ଭିତରେ ସେ ବୃତ୍ତି ସବୁ ଜାଗ୍ରତ ହବ। ସେ ଜାଣିବେ, ଭଗବାନଙ୍କ ବିଷୟରେ ଜାଣିବେ, କର୍ମ ବିଷୟରେ ଜାଣିବେ, ନା କୋଉଟା କରିବା ଦରକାର, କୋଉଟା କରିବା କଥା ନୁହେଁ, କୋଉଟା ଆମେ କେମିତି ଭକ୍ତି ଯାଜନ କରିବା, ନା ଭଗବାନ କିଏ କଣ, ଆମେ ଜଣଙ୍କ ପ୍ରତି ଜାଣିଲେ ଆମର ତାଙ୍କ ପ୍ରତି ଧୀରେ ଧୀରେ ପ୍ରୀତି ଉପୁଜେ, ନା ସୃଷ୍ଟି ହୁଏ। ଜାଣିଲେ ସିନା ଆମର ସ୍ନେହ ବା ପ୍ରେମ ଜାଗ୍ରତ ହବ। ଆମେ ଜଣକୁ ଜାଣିନେ କେମିତି ତାଙ୍କୁ ଭଲ ପାଇବା, ନା ଏଣୁ ପ୍ରଥମେ ଜାଣିବା ଦରକାର। ଏଇଥିପାଇଁ କଣ କହିଲି, ଠିକ ଅଛି ତମେ ସେଇଟା ବି ଯଦି ପାରୁନ ତାହେଲେ ନିଜକୁ ଜ୍ଞାନର ଚାଷରେ ଲଗାଅ, ଅର୍ଥାତ ସ୍ୱାଧ୍ୟାୟ କର, ଶ୍ରବଣ କର। ନା ଏଇଟା କରିବା ଦ୍ଵାରା ଜଣେ କଣ କରିବ, ଧୀରେ ଧୀରେ ତମେ ସେ ସ୍ଥିତିକୁ ପ୍ରାପ୍ତ ହେଇଯିବ। ଜ୍ଞାନ ଅପେକ୍ଷା ଧ୍ୟାନ ଭଲ। ଯେମିତି କିନ୍ତୁ ଶ୍ରବଣ ଯଦି ଏବେ ତାକୁ ଷ୍ଟେପ କହିବେ ଯେ କୋଉଟା କାହା ଅପେକ୍ଷା ଶ୍ରେଷ୍ଠ ଅଟେ, ଏମିତି ଜ୍ଞାନ ଅପେକ୍ଷା ଧ୍ୟାନ ଭଲ ଏବଂ ଧ୍ୟାନ ଅପେକ୍ଷା କର୍ମ ଫଳ ତ୍ୟାଗ କରିବା ସେଇଟା ତାଠାରୁ ଭଲ। ଏବଂ ତା ଉପରକୁ ଏମିତି ଜଣେ ଯଦି ଏଇ ସବୁ କାର୍ଯ୍ୟ କରେ ତାହେଲେ ସେ ଶାନ୍ତି ପ୍ରାପ୍ତ ହବ। ତାପରେ ଭଗବାନ କହୁଛନ୍ତି ଯେ ତାଙ୍କର ସବୁଠାରୁ ପ୍ରିୟ କିଏ, ନା କାହାକୁ ଭଗବାନ ବେଶୀ ଭଲ ପାଆନ୍ତି? ନା ଭଗବାନଙ୍କର ପ୍ରିୟ ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି। ଯେଉଁ ଯୋଗୀ ସର୍ବଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଦୟାଶୀଳ ରହି ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସେ ସର୍ବଦା ଏବଂ ସର୍ବଦା ସନ୍ତୁଷ୍ଟ ରହନ୍ତି ଓ ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି, ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଯାଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ଭଗବାନଙ୍କର ପ୍ରିୟ କିଏ? ଭଗବାନଙ୍କର ପ୍ରିୟ ଭକ୍ତ କିଏ? ବହୁତ ବଡ ଜ୍ଞାନୀ କିମ୍ବା ବହୁତ ବଡ ଧ୍ୟାନ କରୁଛନ୍ତି, ଜାଣେ ଅନେକ ଯଜ୍ଞ କରିଛନ୍ତି, ଅନେକ ତପସ୍ୟା କରିଛନ୍ତି, ସିଏ ଭଗବାନଙ୍କର ପ୍ରିୟ ନୁହନ୍ତି। ହଁ, ଭଗବାନଙ୍କର ପ୍ରିୟ କିଏ? ଭଗବାନ କହୁଛନ୍ତି ଯେଉଁ ଯୋଗୀ କାହାରି ଭିତରେ କାହାରି ପ୍ରତି ଦ୍ୱେଷ ରଖେ ନାହିଁ। ହଁ, ଭଗବାନ ଗୋଟେ ଯୋଗ୍ୟତା ଦେଇଥିଲେ ନା, ମୋ କଥା ମୁଁ ତମକୁ ଏଇଥିପାଇଁ କହୁଛି ଯେ ତମେ କାହା ପ୍ରତି ଈର୍ଷା ପରାୟଣ ନୁହଁ, ଯେ ଈର୍ଷା ପରାୟଣ ନୁହେଁ, ସମସ୍ତଙ୍କ ପ୍ରତି ଯେ ବନ୍ଧୁ ଭାବାପନ୍ନ, ନିର୍ବୈରଃ ସର୍ବଭୂତେଷୁ, ସମସ୍ତ ଜୀବ ପ୍ରତି ଯେ ବନ୍ଧୁ ଭାବାପନ୍ନ, କେହି ତାଙ୍କର ବୈରୀ ନୁହନ୍ତି ନା, ଏବଂ ଦୟାଶୀଳ ହୁଅନ୍ତି, ଯେ ନିଜେ କିଛି ନୁହେଁ ଭାବି ନିଜକୁ କିଛି ଭାବନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ନା ଅହଙ୍କାର ଅଛି, ନା ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ଜ୍ଞାନୀ, ମୁଁ ଧ୍ୟାନୀ, ହଁ ମୁଁ ବିଶେଷ ବା ମୁଁ ବିଶେଷ ଭକ୍ତ, ମୁଁ ସିନିୟର ଡିଭୋଟି, ଏଇଭଳିଆ ଭାବ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିବା ଦରକାର ଯେ ଭକ୍ତି ଆମଠୁ ବହୁତ ଦୂରରେ ଅଛି। ଏଇ ଭାବ ଯେତେବେଳେ ଶେଷ ହବ, ଯେତେବେଳେ ଏଇ ଭାବ ଶେଷ ହବ, ଯେ ନିରହଙ୍କାର ରହିବ, ନିଜକୁ କିଛି ନୁହେଁ, ମୁଁ କିଏ ନା ଗୋଟେ ବଦ୍ଧ ଜୀବ, ନା କୌଣସି ନିଶ୍ଚିତ ଭାବରେ ମୋର ଭୁଲ ଅଛି ନା ସେଇଥିପାଇଁ ମୁଁ ଏଇ ଭୌତିକ ଜଗତରେ ପଡିଛି, ନା ମୁଁ ଯଦି ବହୁତ ହି ଭଲ ହେଇଥାନ୍ତି ତାହେଲେ ମୁଁ ଏଇ ଭୌତିକ ଜଗତ ଦୁଃଖ କଷ୍ଟ କାହିଁ ଭୋଗ କରୁଥାନ୍ତି। ନା ଏଇ କଥା ଯାହା ଭିତରେ ରହିଛି ଯେ ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ। ଠିକ ଅଛି, ଦୁଃଖ ବି ଆସିବ ଜୀବନରେ ଏବଂ ସୁଖ ବି ଆସିବ, ନା ଯେମିତି ଋତୁ ପରିବର୍ତ୍ତନ ହୁଏ, ନା ବର୍ଷା ପରେ ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ, ଏବଂ ପୁଣି ଏଇଭଳିଆ ଟର୍ନ ଚାଲିଥାଏ। ଋତୁଚକ୍ର ଯେମିତି ଆସେ, ଗ୍ରୀଷ୍ମ ପରେ ବର୍ଷା, ସେମିତି ଦୁଃଖ ପରେ ସୁଖ ଆସିବ, ନିଶ୍ଚିତ ଭାବରେ ଜୀବନରେ ଆସିବ। ନା ଜଣେ ଭକ୍ତ ହେଲେ ବୋଲି ତାଙ୍କ ଜୀବନରେ ଦୁଃଖ ଆସିବନି ଏମିତି କଥା ତ ନୁହେଁ। ମୁଁ ଭଗବାନଙ୍କର ସେବା କରୁଛି, ମୋ ଉପରେ ତ କିଛି ଦୁଃଖ ଆସିବ ନାହିଁ, ଏଭଳିଆ କଥା ନୁହେଁ। ନା ଭକ୍ତି କରୁଥାଅ ନ କରୁଥାଅ, ଯୋଉ ଆମର ଅନନ୍ତ ଜନ୍ମର ସବୁ କର୍ମ ଫଳ ରହିଛି, ପ୍ରାରବ୍ଧ ଦୋଷ ରହିଛି, ସେଇ ଯୋଗୁ ଆମେ କଷ୍ଟ ପାଉ। ଏଣୁ ସେ କଷ୍ଟ ଆସିବ ସେଇ ସ୍ଥିତିରେ ଯେ ସମାନ ରହେ, ନା ଭଗବାନଙ୍କୁ ଦୋଷ ଦିଏ ନାହିଁ, ସେ କହେ ମୁଁ ମୋର କଷ୍ଟ ଆହୁରି ଭୋଗ କରିଥାନ୍ତି, କିନ୍ତୁ ଭଗବାନ ଆପଣଙ୍କ କୃପାରୁ ମୋର କଷ୍ଟ କମ ହେଇଛି, ସେଇଭଳିଆ ଭାବିବେ। ନା ଯେ ଦୁଃଖ ସୁଖରେ ସମାନ ରହନ୍ତି, ସୁଖରେ କୌଣସି ବହୁତ ବଡ ସୁଖ ମିଳି ସମ୍ବାଦ ମିଳିଗଲେ ସେ ଫୁଲି ଉଠନ୍ତି ନାହିଁ। ଯେ ସମାନ ରହେ, ସମଭାବାପନ୍ନ ରହେ, ସମସ୍ତଙ୍କ ପ୍ରତି କ୍ଷମାଶୀଳ। କ୍ଷମା ଗୁଣ ସହଜ ନୁହେଁ, ଇଏ ଗୋଟେ ବହୁତ ମାନେ ବଡ ଗୁଣ କ୍ଷମା ଗୁଣ, ଯେ ଆମକୁ କିଏ ପଦେ କହିଦେଲେ ଆମେ କିଭଳିଆ ରିଏକ୍ସନ କରୁ ନା, କିନ୍ତୁ କ୍ଷମା ଯେ କଣ ନା ତାକୁ ଗାଳି କଲେ ବି ସେ କିଛି କହିବନି, ଯାହା ପାଖରେ ଦଣ୍ଡ ଦେବାର ଶକ୍ତି ଥିବ, ଆଉ ସେ ଯଦି କ୍ଷମା ଆଚରଣ କରୁଥିବେ, ଇଏ ସହଜ କଥା ନୁହେଁ। ତ ଯିଏ କ୍ଷମାଶୀଳ ଅଟନ୍ତି, ସର୍ବଦା ସନ୍ତୁଷ୍ଟ ରହନ୍ତି, ଆତ୍ମସଂଯମୀ, ମାନେ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ସେ ସଂଯମରେ ରଖିଥାନ୍ତି। ଯୋଉ ବାଚୋ ବେଗମ ମାନସ ମନସା କ୍ରୋଧ ବେଗମ ନା ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ, ଏଇ ବେଗ ମାନଙ୍କୁ ଯେ କଣ୍ଟ୍ରୋଲରେ ରଖିଥାନ୍ତି, ସେଇମାନେ ସେଇଭଳିଆ ଆତ୍ମସଂଯମୀ ଏବଂ ଦୃଢ ବିଶ୍ୱାସୀ, ଯେଉଁମାନେ ଭଗବାନଙ୍କ ପାଖରେ ବିଶ୍ୱାସ ଅତୁଟ ରହିଥାଏ, ସେମାନେ ଭଗବାନଙ୍କର ପ୍ରିୟ ଅଟନ୍ତି। ଯାହାଙ୍କ ଦ୍ଵାରା ସଂସାରରେ କେହି ଉଦ୍ବିଗ୍ନ ନୁହନ୍ତି ବା ଯିଏ ସଂସାର ଠାରୁ ଉଦ୍ବିଗ୍ନ ନୁହେଁ, ପୁନଃ ଯେ ହର୍ଷ କ୍ରୋଧ ଭୟ ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ପ୍ରିୟ। ଯେ ଅନ୍ୟ କାହାର କି କଷ୍ଟ ପ୍ରଦାନ କରନ୍ତି ନାହିଁ କିମ୍ବା ଅନ୍ୟ କାହା ଦ୍ଵାରା ସେ ବିଚଳିତ ହୁଅନ୍ତି ନାହିଁ। ଯେମିତି ଅନ୍ୟ କେହି ଜଣେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ସେଥିରେ ସେ ବିଚଳିତ ହେଇଯାଆନ୍ତି ନାହିଁ, ସେ ସେଇଥିରେ ସ୍ଥିର ହୁଅନ୍ତି, ସ୍ଥିର ଥାନ୍ତି। ତାହେଲେ ଏଇଭଳିଆ ବ୍ୟକ୍ତି ଭଗବାନଙ୍କର ପ୍ରିୟ ଅଟନ୍ତି, ଯେ ନିଜେ ବିଚଳିତ ହୁଅନ୍ତି ନାହିଁ, ଅନ୍ୟକୁ ବିଚଳିତ କରାନ୍ତି ନାହିଁ। ନା ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଅନ୍ତଃ ସୂଚି ବା ଶୁଦ୍ଧତା ଥାଏ, ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯେ ମୋ ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ ଅଟନ୍ତି। କାହାରି ଉପରେ ଭକ୍ତ କାହା ଉପରେ ଡିପେଣ୍ଡ କରେ ନାହିଁ, ସେ କେବଳ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ସେ କେବଳ ତାର ଦୃଢ ବିଶ୍ୱାସ ଥାଏ ଯେ ଭଗବାନ ସମସ୍ତ ନିଶ୍ଚିତ ଭାବରେ ସୁହୃଦମ ସର୍ବଭୂତାନାମ ସର୍ବଲୋକ ମହେଶ୍ୱର। ଭଗବାନ ନିଜେ କହୁଛନ୍ତି ଯେ ମୁଁ ସମସ୍ତଙ୍କର ହିତାକାଂକ୍ଷୀ ବନ୍ଧୁ ଅଟେ। ଏଣୁ ଭଗବାନ ଏବଂ ଭଗବାନ କଣ କହୁଛନ୍ତି? ଯୋଗ କ୍ଷେମ ବହାମି ହମ। ନିଜେ କହୁଛନ୍ତି ଯେ ମୁଁ ଯୋଗ କ୍ଷେମକୁ ବହନ କରେ ମୋର ଯେ ପ୍ରିୟ ଭକ୍ତ। ଏଣୁ ଭଗବାନଙ୍କର ସେଇ ବାଣୀ ଉପରେ ଭକ୍ତ ସବୁବେଳେ ବିଶ୍ୱାସ ରଖେ, ଦୃଢ ବିଶ୍ୱାସ ରଖେ ଯେ ଭଗବାନ ମତେ ନିଶ୍ଚୟ ମୋର ମାନେ ମୋର କୌଣସି ପ୍ରକାର କ୍ଷତି ହବ ନାହିଁ, ଭଗବାନ ମତେ ରକ୍ଷା କରିବେ। ନା ଯେମିତି ଦେଖିବା ପ୍ରହ୍ଲାଦ ମହାରାଜ, ନା ସେ କାହାକୁ ଅନ୍ୟ କାହାକୁ ହେଲ୍ପ ମାଗୁନଥିଲେ, ସହଜରେ ତାଙ୍କ ପିତା ତାଙ୍କୁ ଯାହା ଯାହା ସବୁ କଷ୍ଟ ଦଉଥିଲେ ସେ ସବୁ ସହଜରେ ମାନି ନେଇ ଯାଉଥିଲେ। ସହଜରେ ତାକୁ ନେଇକି ପର୍ବତ ଉପରୁ ଫିଙ୍ଗା ହେଲା, ନା ତାକୁ ନେଇକିରି ନଈ ନିଆଁ ଭିତରେ ପୋଡା ହେଲା, ସେ ସବୁ କଷ୍ଟକୁ ସହି ନା କାହାରି ପ୍ରତିବାଦ କରିନା, ତାଙ୍କର ବିଶ୍ୱାସ ଅଛି, ଦୃଢ ବିଶ୍ୱାସ। ଏବଂ ଯାହା ଭିତରେ ବାହ୍ୟ ଏବଂ ଅନ୍ତଃ ଶୁଦ୍ଧତା ଥାଏ, ବାହ୍ୟ ଶୁଦ୍ଧତା ଯୋଉଟା କି ଯମ ଏବଂ ନିୟମ ଯେ ପାଳନ କରନ୍ତି, ନା ଯମ ନିୟମ, ଏବଂ ଅନ୍ତଃ ଭିତରେ ଶୁଚି ପବିତ୍ରତା, ନା ମନ ଭିତରେ ପବିତ୍ରତା ଥିବ, ଯେ କର୍ମ ଦକ୍ଷ ଅଟନ୍ତି, ନିଜର କାର୍ଯ୍ୟକୁ କୁଶଳତାର ସହିତ କରନ୍ତି, ଦେହ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଇନ୍ଦ୍ରିୟ ଭୋଗ୍ୟ ବିଶେଷ ପ୍ରତି ମିଳିଗଲା ଠିକ ଅଛି, ନ ମିଳିଲେ ସେ ଖୋଜନ୍ତି ନାହିଁ। ନା ଆଜି ଧରି ନିଅନ୍ତୁ ବହୁତ ସୁନ୍ଦର ଭାବରେ ଆମକୁ ରସଗୋଲା ମିଳିଲା, ନା 56 ଭୋଗ ମିଳିଗଲା ଖାଇବା, ନା ଠିକ ଅଛି ମିଳିଲା କିଛି କଥା ନାହିଁ, ସେ ସେଥିରେ ଆନନ୍ଦରେ ପ୍ରସନ୍ନ ହୁଏ। ଆର ଦିନ କିଛି ମିଳିଲା ନାହିଁ, ସୁଖା ରୁଟି ଆଉ ଗୁଡ ମିଳିଲା, ସେଥିରେ ବି ସେଇ ପ୍ରସନ୍ନତାରେ ଖାଇବେ, ହଁ ସେଇ ପ୍ରସନ୍ନତାରେ ତାକୁ ପ୍ରସାଦକୁ ସେବନ କରିବେ, ଯେମିତି ସେ 56 ଭୋଗକୁ ପାଇଥିଲେ। ନା ଆଜି କାହିଁକି ମିଳିଲା ନାହିଁ ମତେ, ହାୟ ହାୟ ମୁଁ କାଲି କେତେ ସୁନ୍ଦର ପ୍ରସାଦ ପାଇଥିଲି, ଆଜି ସୁଖା ରୁଟି, ନା ଏଇଭଳିଆ ତାଙ୍କର କମ୍ପ୍ଲେନ ନଥାଏ। ସବୁ ଜିନିଷରେ ସେ ସମାନ, ନା ଭୟ ବ୍ୟଥା କୌଣସିଥିରେ ତାଙ୍କର ନଥାଏ। ସ୍ୱାର୍ଥ ଜଡ଼ିତ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ମାନେ ଏଇ ଯୋଉ ସକାମ କର୍ମ, ଏଇଟା କେହି ଗୋଟେ କହିଲା ଏଇ ଓଷା କର ଏଇଟା ଲାଭ ହେଇଯିବ, ଏଇ ବ୍ରତ କର ଏଇଟା ଲାଭ ହେଇଯିବ, ଏଇଥିରେ ବେଶୀ ପୁଣ୍ୟ ମିଳିବ, ସେଇଥିରେ ବେଶୀ ପୁଣ୍ୟ ମିଳିବ, ନା କୋଉ ପୁଣ୍ୟ ପାପ ପୁଣ୍ୟ ଆଉ ଶୁଭ ଅଶୁଭ ସୁଖ ଦୁଃଖ, ନା ଏ ସମସ୍ତରୁ ଯେ ଉର୍ଦ୍ଧ୍ୱରେ ଥାଆନ୍ତି, ସେଇଭଳିଆ ଭକ୍ତ ଭଗବାନଙ୍କର ପ୍ରିୟ ଅଟନ୍ତି। ଯେ କୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାରି କି ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ସୂଚନା କରନ୍ତି ନାହିଁ କି ଆକାଂକ୍ଷା ରଖନ୍ତି ନାହିଁ, ଏବଂ ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭକ୍ତିରେ ଭରି ଦେଇଥାନ୍ତି, ସେ ମୋର ପ୍ରିୟ। ଏଇଠି ପ୍ରହ୍ଲାଦ ମହାରାଜଙ୍କର ଚିତ୍ର ଦିଆଯାଇଛି, ତାଙ୍କୁ କେମିତି ହାତୀ ଦ୍ଵାରା ମଡା ଯାଉଛି ନା, ସେ କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ଦେଖନ୍ତୁ ଯାହା ଆପଣଙ୍କର ଇଚ୍ଛା ନା, ସେ କୌଣସି ତିଳେ ମାତ୍ର ବିଚଳିତ ହଉନାହାନ୍ତି, ସବୁ କିଛି ତାଙ୍କର। ଏଣୁ ହିରଣ୍ୟକଶିପୁଙ୍କର ସମସ୍ତ ଯାହା ପ୍ରୟାସ ସବୁ ପାଣି ଫାଟିଯିବ, କୌଣସିଥିରେ ତାଙ୍କର କୌଣସି କ୍ଷତି ହବ ନାହିଁ, ବରଂ ସେ ଶେଷରେ ହିରଣ୍ୟକଶିପୁ ନିଜେ ନଷ୍ଟ ହେବେ ନା, ଭଗବାନ ନୃସିଂହ ଅବତାର ନେବେ ଏବଂ ତାଙ୍କୁ ଭକ୍ତର କଷ୍ଟ ଭଗବାନ ସହନ୍ତି ନାହିଁ। ଠିକ ଅଛି, ତାର ଗୋଟେ ଲିମିଟ ଅଛି ନା, ଭଗବାନ ପରୀକ୍ଷା କରନ୍ତି ଏବଂ ଯେ କଷ୍ଟ ଭକ୍ତକୁ ଯେ କଷ୍ଟ ଦିଏ ଭଗବାନ ତାକୁ ଛାଡନ୍ତି ନାହିଁ ନା। ଏଇଠି ଯେ କାହାରି କେତେ, କିନ୍ତୁ ପ୍ରହ୍ଲାଦ ମହାରାଜ କଣ ନା, ଯେତେବେଳେ ଯଦିଓ ତାଙ୍କର ପିତା ଅନେକ ପ୍ରକାର କଷ୍ଟ ତାଙ୍କୁ ଦେଇଥିଲେ, କିନ୍ତୁ ଯେତେବେଳେ ହିରଣ୍ୟକଶିପୁଙ୍କର ବଧ ହେଇଯାଏ, ସେତେବେଳେ ଭଗବାନ କହନ୍ତି ମତେ ବର ମାଗ, ତୋର ଇଚ୍ଛା କଣ ମତେ କହ, ମୁଁ ପୂରଣ କରିବି। ସେତେବେଳେ ପ୍ରହ୍ଲାଦ ମହାରାଜ କହନ୍ତି ଯେ ପ୍ରଭୁ ମୋର ପିତାଙ୍କର ଦୋଷ ଆପଣ ଧରିବେ ନାହିଁ ନା, ଅନେକ ଦ୍ୱେଷ କରିଛନ୍ତି ସେ, ଅନେକ ଦୋଷ କରିଛନ୍ତି, କିନ୍ତୁ ତାଙ୍କର ଏଇ ଦୋଷ ସବୁକୁ ଆପଣ କ୍ଷମା କରିଦେବେ ନା। ଦେଖନ୍ତୁ କେତେ ବିଶାଳ ହୃଦୟ। ଆମ ଭଳିଆ ଲୋକ ହେଲେ କଣ କନା ଠିକ ହେଲା ଆଉ ଟିକେ ମରୁ ନା, ଆହୁରି ତାଙ୍କ କିଏ କିଏ ଅଛନ୍ତି ସେମାନଙ୍କୁ ବି ସେଇଭଳିଆ ଦଣ୍ଡ ଦିଆଯାଉ, ଆମେ ହେଲେ ଏମିତି କହିବା। କିନ୍ତୁ ପ୍ରହ୍ଲାଦ ମହର୍ଷି ଭକ୍ତ ନା, ଏଣୁ ଭକ୍ତର ହୃଦୟ କିଭଳିଆ କୋମଳ, ସେ କୌଣସି ଦ୍ୱେଷ ନାହିଁ ନିଜ ପିତାଙ୍କ ପ୍ରତି, ଯେ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ଥରେ ଦୁଇଥର ନୁହେଁ, ଅନେକ ବାରମ୍ବାର ନା, ଏବଂ ବାରମ୍ବାର କଷ୍ଟ ପ୍ରଦାନ କରିଛନ୍ତି, କିନ୍ତୁ ଭକ୍ତ କଣ କହିଛି ନା ତାଙ୍କୁ ବି କ୍ଷମା କରି ନା, କି ବିଶାଳ ହୃଦୟ। ଏବଂ ଭଗବାନ ତାଙ୍କୁ କ୍ଷମା କରିଦେଇଛନ୍ତି। ଭଗବାନ କହିଛନ୍ତି ଆରେ ସେ କଣ 14 ପୁରୁଷ ତୋର ଉଦ୍ଧାର ହେଇଗଲେ ନା, ଉପର 7 ପୁରୁଷ, ତଳ 7 ପୁରୁଷ ଏବଂ ମା ଘରର 7 ପୁରୁଷ, 21 ପୁରୁଷ ନା, ସମସ୍ତେ ଉଦ୍ଧାର ହେଇଗଲେ, ତ କାହାରି କିଛି ଦୋଷ ଦେଖାଯିବ ନାହିଁ ନା। ଏଇଭଳିଆ ଯେ କାହାରି ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ସୂଚନା କରନ୍ତି ନାହିଁ, କେବଳ ମୋର ପ୍ରିୟତମ ସେ ନା, ନିଜର ପ୍ରିୟତମ ପ୍ରାଣ ଠାରୁ ଯେ ପ୍ରିୟ ନା, ମୋର ପ୍ରିୟତମ ନିକଟରୁ ନିକଟତରତମ ଯେ, ଆମେ ତାଙ୍କୁ ଭୁଲିକିରି କୋଉ ସବୁ ଏଇ ଭବ ଜଗତରେ ଭବ ସାଗରେ ପଡିଛୁ, ଏବଂ ସ୍ତ୍ରୀ ପୁତ୍ର ଏଇ ଧନ ରତ୍ନ ନା ଘର କରିବା, ବଙ୍ଗଳା କରିବା, ଗାଡି କରିବା, ୟା ପଛରେ ଆମେ ଫସି ଯାଇଛୁ ନା। ସେ ତାକୁ ତାଙ୍କ ପ୍ରତି ଚିନ୍ତନ କରେ, କୌଣସି ପ୍ରକାର ଆକାଂକ୍ଷା ରଖେ ନାହିଁ, କୌଣସି ଭୌତିକ ଇଚ୍ଛା ନାହିଁ, ଆଜି ବଙ୍ଗଳା କରିବି କାଲି ଗାଡି କରିବି ଏଇଭଳିଆ କୌଣସି ଇଚ୍ଛା ନାହିଁ। ତାଙ୍କ ପାଖରେ ଶୁଭ ଅଶୁଭ ବୋଲି କିଛି ନାହିଁ ନା, ଏଇଟା କଲେ ଶୁଭ ହବ, ବିଲେଇ ଦେଖିଦେଲି ରାସ୍ତା କାଟିଦେଲା ଅଶୁଭ ହେଇଗଲା, କଣ ବିଲେଇ ଭିତରେ ପରମାତ୍ମା ନାହାନ୍ତି ନା? ବିଲେଇ ଭିତରେ ବି ଭଗବାନ ପରମାତ୍ମା ରୂପରେ ଅଛନ୍ତି। ଏଣୁ ଏଇଟା କାଟିଲେ ଶୁଭ ସେଇ ଅଶୁଭ, ଏଇ କଥା ଯେ ଭକ୍ତ ସେ ଚିନ୍ତା କରେ ନାହିଁ, ତା ପାଇଁ ସମସ୍ତେ ଭଗବାନଙ୍କର ସ୍ୱରୂପ ନା। ତା ଏଇଭଳିଆ ଯେ ଭକ୍ତ, ସେଇ ଭକ୍ତ ଭଗବାନଙ୍କର ପ୍ରିୟ ଅଟନ୍ତି। ଶତ୍ରୁ ଓ ମିତ୍ରରେ ତଥା ମାନ ଅପମାନରେ ଯେ ସମ, ଶୀତ ଉଷ୍ଣ ସୁଖ ଦୁଃଖ ମନ ବୁଦ୍ଧି ଇନ୍ଦ୍ରିୟର ଅନୁକୂଳତା ବା ପ୍ରତିକୂଳତା ସମଭାବାପନ୍ନ ଆସକ୍ତି ରହିତ, ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ ସ୍ଥିର ମନ ଯେନ କେନ ପ୍ରକାରେଣ ସନ୍ତୁଷ୍ଟ, ଶରୀର ବାସନା ବାସସ୍ଥାନ ପ୍ରତି ଆସକ୍ତି ରହିତ, ସେହି ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ ନା। ଏଠି କାହାକୁ ପ୍ରିୟ କହିଲେ? ଯେ ଶତ୍ରୁ ମିତ୍ରରେ ସମାନ ଦୃଷ୍ଟି ଦେଖେ, ଶତ୍ରୁ ଭିତରେ ବି ସେହି ପରମାତ୍ମା ବିରାଜିତ ଅଛନ୍ତି। ଆମେ ଯାହାକୁ ଘୃଣା କରୁ ନା, ତା ଭିତରେ କଣ ପରମାତ୍ମା ନାହାନ୍ତି? ଅର୍ଥାତ ଆମେ ପରମାତ୍ମାକୁ ଘୃଣା କରୁଛୁ ନା, ଇଏ କିଭଳିଆ କଥା? ଏଣୁ ଯେ ଶତ୍ରୁରେ ବି ପରମାତ୍ମାଙ୍କୁ ଦର୍ଶନ କରନ୍ତି, ମିତ୍ରରେ ବି ପରମାତ୍ମାଙ୍କୁ ଦର୍ଶନ କରନ୍ତି, ମାନ ଏବଂ ଅପମାନରେ, ମାନ ଅପମାନ ନିଜର କର୍ମର ଫଳ ନା, କେହି ଜଣେ ତାର ମାଧ୍ୟମ ହେଇପାରେ, କିନ୍ତୁ ସେ ଆମକୁ ମାନ କିମ୍ବା ଅପମାନ ଦେଲେ ଏଇଭଳିଆ ସେ ବିଚାର କରନ୍ତି ନାହିଁ ନା। କୋଉଠି ଫୁଲମାଳ ମିଳିବ, କୋଉଠି ବସିଲେ ବହୁତ ସୁନ୍ଦର ଭାବରେ ଆପଣ ଗଲେ ଆପଣଙ୍କୁ ସୁନ୍ଦର ଆସନ ଦିଆଯିବ, କୋଉଠି ମାଳ ପିନ୍ଧେଇବେ, ଗୋଡ ଧୋଇବେ, ଏବଂ କୋଉଠି କିଏ ନ ପଚାରି ପାରନ୍ତି ଖାଇବାକୁ ବି ଦେବେନି ନା, ମାର ମାର କରିକି ଘୋଡି ବି ଦେବେ ନା, କିନ୍ତୁ ସେଇଥିରେ ସେ ସମସ୍ତେ ରହନ୍ତି। ଶୀତ ଉଷ୍ଣ ଶରୀରର ବହୁତ ଗରମ, ଆରେ ଗ୍ରୀଷ୍ମ ଋତୁରେ ଖରା ହବ ନା, ଆଉ ବହୁତ ଗରମ ହଉଛି, ବହୁତ ଗରମ ହଉଛି, ଶୀତରେ ବହୁତ ଶୀତ ହଉଛି, ବହୁତ ଶୀତ ହଉଛି, କିମ୍ବା ବର୍ଷାରେ ଏତେ ବର୍ଷା କାହିଁ ହଉଛି, ଏଇଭଳିଆ ସେ କମ୍ପ୍ଲେନ କରନ୍ତିନି। ଏଇସବୁ କମ୍ପ୍ଲେନ ତାଙ୍କର ଥାଏ କ୍ଷୁଦ୍ର ଏଇ ଛୋଟ ଛୋଟ କମ୍ପ୍ଲେନ ତାଙ୍କ ପାଖରେ ନଥାଏ। ଠିକ ଅଛି, ଗରମ ହଉଛି, ଗ୍ରୀଷ୍ମ ଋତୁ, ଗରମ ହବନି କଣ ହବ ନା? ଶୀତ ଦିନେ ଶୀତ ହବନି? ଇଏ ପ୍ରକୃତିର ନିୟମ। ଏଣୁ ସେ ତାକୁ ସହଜରେ ସ୍ୱୀକାର କରନ୍ତି। ସମଭାବାପନ୍ନ, ନିନ୍ଦା ସ୍ତୁତିରେ କିଏ ପ୍ରଶଂସା କରିପାରେ, କିଏ ନିନ୍ଦା କରିପାରେ, ସମସ୍ତଙ୍କ ପ୍ରତି ସମଭାବ ଦର୍ଶନ କରନ୍ତି ଏବଂ ଯେକୌଣସି ପ୍ରକାର ସେ ସନ୍ତୁଷ୍ଟ ରହନ୍ତି। ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତି ରହିତ। ଆମେ କଣ ନା ଆମେ ଓଡିଆ ନା, ଯେହେତୁ ଓଡିଶା ବାସୀ ଆମେ ଓଡିଆ, ଆମେ ଓଡିଆ ବୋଲି ଆମେ ନିଜକୁ ଗର୍ବ କରୁ ନା, କେହି ଆମେ ଭାରତୀୟ ବୋଲି ଗର୍ବ କରୁ। କିନ୍ତୁ ଭକ୍ତି ରାଜ୍ୟରେ ସେ ସବୁ କିଛି ନାହିଁ ନା। ଭଗବାନଙ୍କ ସୃଷ୍ଟି ସବୁ କିଛି, ଓଡିଆ, ବଙ୍ଗାଳୀ, ତେଲୁଗୁ, ତାମିଲ କିଛି ଫରକ ନାହିଁ ନା। ସମସ୍ତେ ପ୍ରତ୍ୟେକ ଜୀବ, ଆମେ ଯୋଉଥିରେ ଆଜି ଆମେ ଓଡିଆ ଘରେ ଜନ୍ମ ହେଇଛୁ, ଆମେ ନିଜକୁ ଓଡିଆ ବୋଲି ଗର୍ବ କରୁଛୁ। କାଲି ଖାଲି ଯାହା କାଲି ମୃତ୍ୟୁ ପରେ ଆମକୁ କୋଉ ତେଲୁଗୁ ପରିବାର ଯଦି ଜନ୍ମ ମିଳିବ, କାହାକୁ ମାରବାଡି ପରିବାର ଜନ୍ମ ମିଳିବ, କିମ୍ବା କୋଉ ଯାଇକିରି ନିହାତି ଭାବରେ ଗୋଟେ କୋଉ ଅନାର୍ଯ୍ୟ ଜାଗାରେ ଜନ୍ମ ମିଳିବ, ତାହେଲେ କେମିତି ହବ ନା? ତାହେଲେ ସେଇଠି ନିଜକୁ ଆମେ ସେଇ ବୋଲି ଗର୍ବ କରିବା। ଏଣୁ ପ୍ରତ୍ୟେକ ସ୍ଥିତିରେ ସେ ୟା ପ୍ରତି ଅନାସକ୍ତ ଶକ୍ତ ରହନ୍ତି ନା। ଏବଂ କଣ ଯେ ଏଇଟା କଣ ପାଇଁ ନା, ଯେତେବେଳେ ପର୍ଯ୍ୟନ୍ତ ଆମେ ଦେହାଭିମାନ ସ୍ଥିତିରେ ଅଛୁ, ଆମେ ଶରୀରକୁ ନିଜେ ବୋଲି ଭାବୁଛୁ, ସେଇଥିପାଇଁ ଆମକୁ ଲାଗୁଛି ଯେ ଆମର ତାମାନେ ଆମେ ଓଡିଆ, ବଙ୍ଗାଳୀ, ଆମେ ଭାରତୀୟ, ବା କିଏ ବ୍ରିଟେନ ରହିଥିବ ଯେ ମୁଁ ବ୍ରିଟିଶ, ଏଇଭଳିଆ ବିଭିନ୍ନ ପ୍ରକାର ଅହଙ୍କାର ପୁଷ୍ଟ କରନ୍ତି ନା, ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ଇଏ ସବୁ ଅହଙ୍କାରର ଜିନିଷ। ୟାଥିରୁ ମୁକ୍ତ ନହେଲା ପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବା ସହଜ କଥା ନୁହେଁ। ଏଇଠି ଅମ୍ବରୀଶ ମହାରାଜଙ୍କର ଚିତ୍ର ଦିଆଯାଇଛି, କେମିତି ଦୁର୍ବାସା ମୁନି, କେମିତି ଅମ୍ବରୀଶ ସବୁ ମାନ ଅପମାନ ସମସ୍ଥିତିରେ ଥିଲେ ନା। ଦୁର୍ବାସା ମୁନି, ଏ ଚରିତ୍ର ଆପଣ ମାନେ ପ୍ରାୟ ସମସ୍ତେ ଜାଣନ୍ତି, କେମିତି ସେ ଦ୍ୱାଦଶୀ ଦିନ ପାରଣ କରିବା ପାଇଁ ଯାଉଛନ୍ତି। ଏଇ ସମୟରେ ଦୁର୍ବାସା ମୁନି ପହଞ୍ଚିଛନ୍ତି ତାଙ୍କର ଶିଷ୍ୟମାନଙ୍କ ସହିତ, ଏବଂ ଶିଷ୍ୟମାନଙ୍କ ସହିତ ଯେତେବେଳେ ପହଞ୍ଚିଛନ୍ତି, ଅମ୍ବରୀଶ ରାଜା ଖୁସି ହେଇଛନ୍ତି ଏବଂ ଆପଣ ପ୍ରସାଦ ସ୍ୱୀକାର ମୋର ଗ୍ରହଣ କରିବେ ବୋଲି ଚାହୁଁଛନ୍ତି, କହୁଛନ୍ତି। କିନ୍ତୁ ଦୁର୍ବାସା କହିଲେ ଠିକ ଅଛି, ଆମେ ସ୍ନାନ କରିକି ଆସୁଛୁ। ସେ ସ୍ନାନ କରିବା ପାଇଁ ଯାଇଛନ୍ତି, ଦ୍ୱାଦଶୀ ଆସି ଯାଉଛି, ଏକାଦଶୀ ସରି ସରି ଯାଉଛି, ପାରଣ ସମୟ ପାର ହବା ପାଇଁ ଯାଉଛି। ସେଇ ସମୟରେ କଣ ହେଇଛି ନା, ସେ ବ୍ରାହ୍ମଣ ମାନଙ୍କୁ ପଚାରିଛନ୍ତି, ତାଙ୍କର ଯୋଉ ପଣ୍ଡିତ ମାନଙ୍କୁ ପଚାରିଛନ୍ତି, ମୁଁ କଣ କରିବି, ମୋର ଅତିଥି ବର୍ତ୍ତମାନ ପ୍ରସାଦ ପାଇନାହାନ୍ତି, ଏଣୁ ମୁଁ ତ ପାରଣ କରି କିଛି ପାଇପାରିବି ନାହିଁ ନା, କଣ କଲେ ମୋର କଣ, ଆଉ ଯଦି ପାରଣ ନ କରିବି ବ୍ରତ ଭଙ୍ଗ ହେଇଯିବ, ତାହେଲେ ମତେ କଣ କରିବା ଅଛି। ଏବଂ ବ୍ରାହ୍ମଣ ବିଦ୍ୱାନ ମାନଙ୍କର ତାଙ୍କର ପରାମର୍ଶ କ୍ରମେ ସେ ସାମାନ୍ୟ ଚରଣୋଦକ ଭଗବାନଙ୍କର ଚରଣାମୃତ ପାନ କରିଛନ୍ତି, ଯେ ଏଥିରେ ଠିକ ଅଛି, ଏଥିରେ ଦୋଷ ଲାଗିବ ନାହିଁ। ସେମାନେ କହିଛନ୍ତି ନା ଆପଣଙ୍କ ପାରଣ ବି ହେଇଯିବ ଏବଂ ଆପଣଙ୍କୁ କୌଣସି ପ୍ରସାଦ ପାଇବାର ଦୋଷ ବି ଲାଗିବନି, ଭଗବାନଙ୍କ ଚରଣାମୃତ ଏବଂ ଋମୁନି ମାନେ ଆରାମସେ ପାଇବେ। କିନ୍ତୁ ସେଇ କଥାକୁ ଯେତେବେଳେ ଦୁର୍ବାସା ମୁନି ସ୍ନାନ କରିକି ଆସିଛନ୍ତି ତାଙ୍କ ଶିଷ୍ୟମାନଙ୍କ ସହିତ, ତାକୁ ସେ ଜାଣି ପାରିଛନ୍ତି ଯେ ପାରଣ କରିଦେଲେ ଏବଂ କ୍ରୋଧିତ ହେଇଛନ୍ତି ନା। ଆଉ ଇଏ ଯୋଉ ଅମ୍ବରୀଶ ରାଜା, ଏଇଭଳିଆ ଜଣେ ରାଜା ଥିଲେ, ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ଭଗବାନଙ୍କର ସେବାରେ ନିୟୋଜିତ ଥିଲା। ତାଙ୍କର ମନ ପ୍ରାଣ, ଯଦି ଦେଖନ୍ତୁ ଜଣେ ରାଜା ସେ ରାଜ୍ୟ ଶାସନ କରୁଥିଲେ ଏବଂ ଶାସନ କରିକିରି ମଧ୍ୟ ତା ଭିତରେ ସେ ତାଙ୍କର ମନ ପ୍ରାଣ ସବୁ କିଛି ଭଗବାନଙ୍କ ପାଇଁ ସମର୍ପିତ କରିଥିଲେ। ଏଇଥିପାଇଁ ଭଗବାନ କଣ କରିଥିଲେ ନା, ସୁଦର୍ଶନକୁ ନିୟୋଜିତ କରିଥିଲେ ତାଙ୍କରି ପାଇଁ, ତାଙ୍କର ସୁରକ୍ଷା ପାଇଁ, ଯାଅ ତମେ ସୁରକ୍ଷା ପ୍ରଦାନ କରିବ। ଏବଂ ସେଇ ଯେତେବେଳେ ଦେଖିଲେ ଯେ ଇଏ ଦୁର୍ବାସା ମୁନି କଣ କରିବେ, କ୍ରୋଧରେ ଗୋଟେ ଜଟା ଉପାଡିକି ପକେଇଦେବେ, ଗୋଟେ କୃତ୍ୟା ବାହାର କରିବେ, ତା ଭିତରୁ ଯୋଉ ନିଆଁ ଭଳିଆ ଗୋଟେ ଜଳିବ, ଗୋଟେ କୃତ୍ୟା ବାହାର କରି କହିବେ ଯା ତୁମେ ଅମ୍ବରୀଶକୁ ସବୁ କିଛି ତ ନଷ୍ଟ କରିଦିଅ। ଏବଂ କୃତ୍ୟା ଯେତେବେଳେ ଆସିବ ନଷ୍ଟ କରିବା ପାଇଁ, ସୁଦର୍ଶନଙ୍କ ଦ୍ଵାରା ସହ୍ୟ ହବ ନାହିଁ, ସେ ତାଙ୍କୁ ଦୌଡେଇବେ ନା, ଏବଂ କୃତ୍ୟାକୁ ନଷ୍ଟ କରିଦେବେ। କୃତ୍ୟାକୁ ନଷ୍ଟ କରିକି ସୁଦର୍ଶନ କଣ କରିବେ, ଦୁର୍ବାସାଙ୍କ ଆଡକୁ ଗତି କରିବେ। ଦୁର୍ବାସା ଭୟଭୀତ ହେଇକି ଦୌଡିବେ, ତାଙ୍କର ତେଜ ସହ୍ୟ କରିପାରିବେନି। ସେ ଶିବ ଲୋକ ଯିବେ, ବ୍ରହ୍ମ ଲୋକ ଯିବେ, କୌଣସି ତାଙ୍କୁ ଜାଗା ମିଳିବ ନାହିଁ। ତାପରେ ଭଗବାନଙ୍କ ପାଖକୁ ଯିବେ। ଭଗବାନ କଣ କହିବେ, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତଙ୍କର ପରାଧୀନ ଅଟେ ନା, ମୋର ଭକ୍ତଙ୍କୁ ଯେ କଷ୍ଟ ଦିଏ ମୁଁ ସେଇଟା ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ, ମୋର ଭକ୍ତ ଯାହା କରିବ। ଆପଣ ଭକ୍ତକୁ କଷ୍ଟ ଦେଇଛନ୍ତି ନା, ମତେ କଷ୍ଟ ଦେଇଥିଲେ। ଯେମିତି ଭୃଗୁମୁନି ଭଗବାନଙ୍କର ଛାତିରେ ପାଦ ପ୍ରହାର କରିଦେଇଥିଲେ, କିନ୍ତୁ ତଥାପି ଭଗବାନ ତାକୁ ସହ୍ୟ କରିଥିଲେ ଏବଂ ତାଙ୍କୁ ତାଙ୍କର ପାଦକୁ ଆଉଁସି ଦେଇଥିଲେ। ଆହା, ଆପଣଙ୍କୁ କଷ୍ଟ ହେଇଥିବ ମୋର ବଜ୍ର ପରି ହୃଦୟ ବୋଲିକିରି, ଆଉ ସେକୁ ସହ୍ୟ କରିଥିଲେ, ସେ କୌଣସି ପ୍ରକାର ରିଆକ୍ସନ ଦେଇ ନଥିଲେ। କିନ୍ତୁ ଆଜି ଅମ୍ବରୀଶ ତାଙ୍କର ଭକ୍ତ ଏବଂ ଭକ୍ତଙ୍କୁ କଷ୍ଟ ଦିଆଯାଇଛି, ଏଣୁ କରି ସେ ତାଙ୍କୁ ସହ୍ୟ କରିପାରିଲେନି। ତାଙ୍କୁ ପଠେଇଲେ ପୁଣି ଅମ୍ବରୀଶଙ୍କ ପାଖକୁ ଯାଇକରି ଦୁର୍ବାସା ଋଷି ପୁଣି ପହଞ୍ଚିଲା ପରେ ଅମ୍ବରୀଶ ରାଜା ଦେଖନ୍ତୁ ଏତିକି କଷ୍ଟ କଲା ପରେ ବି ସେ ଯେତେବେଳେ ପର୍ଯ୍ୟନ୍ତ ଏଇ ଯେତେବେଳେ ପର୍ଯ୍ୟନ୍ତ ଇଏ ବ୍ରହ୍ମ ଲୋକ ଶିବ ଲୋକ ଯାଇକରି ଗୋଟେ କ୍ଷଣିକରେ ଆସିଛନ୍ତି, କିନ୍ତୁ ସେଇ ସମୟରେ ପୃଥିବୀ ଲୋକରେ ଗୋଟେ ବର୍ଷ ପାର ହେଇଯାଇଛି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେଇ ସ୍ଥାନରେ ଠିଆ ହେଇଛନ୍ତି ନା, ସେଇ ମାନ ଅପମାନ କୌଣସି ତାଙ୍କର ଦୋଷ ଧରି ନାହାନ୍ତି ଏବଂ ତାଙ୍କର କୌଣସି ଦ୍ୱେଷ ଭାବ ନାହିଁ ଦୁର୍ବାସା ଋଷିଙ୍କ ପ୍ରତି। ସେ ସୁଦର୍ଶନକୁ କହିଛନ୍ତି ନା ନିଜେ ଦୁଃଖିତ ହେଇଛନ୍ତି ଯେ ମୋ ପାଇଁ ଦୁର୍ବାସା ମୁନିଙ୍କୁ ଏତେ କଷ୍ଟ ଭୋଗ କରିବାକୁ ପଡିଲା ନା, ସେ ମୋ ଦ୍ୱାରକୁ ଆସନ୍ତେ କଷ୍ଟ ପାଇନଥାନ୍ତେ। ଏବଂ ସେ ସୁଦର୍ଶନକୁ ପ୍ରାର୍ଥନା କରିଛନ୍ତି ଯଦି ମୋର କିଛି କ୍ଷଣ ଟିକିଏ ବି ଲେଶ ମାତ୍ର ବି ମୋର ପୁଣ୍ୟ ବଳ ଥାଏ, ଆପଣ ତାଙ୍କୁ ଛାଡି ଦିଅନ୍ତୁ ନା। ତାପରେ ଦୁର୍ବାସା ମୁନିଙ୍କୁ ନେଇକି ସେ ତାକୁ ପ୍ରସାଦ ସେବନ କରାଇଛନ୍ତି। ତ ଏଇଭଳିଆ ଇଏ ହଉଛି ଭକ୍ତ ଚରିତ୍ର। ଏଇ ସବୁ ଜିନିଷ ଆମେ ଯଦି ଶୁଣିବା ଏବଂ ବୁଝିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଭକ୍ତିର ଉଦ୍ରେକ ହବ। ये तो धर्म्यामृतमिदं यथोक्तं पर्युपासते श्रद्दधाना मत्परमा भक्तास्तेऽतीव मे ପ୍ରିୟଃ। ଯିଏ ଭକ୍ତି ସେବାର ଏଇ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ତ ଭଗବାନଙ୍କର ପ୍ରିୟ ନା କିଏ? ନା ଯିଏ ଏଇ ସବୁ ଆଜି ଯାହା କୁହାଗଲା ନା, ସବୁ ଭକ୍ତିର ବିଭିନ୍ନ ପନ୍ଥା, କେମିତି ଭାବରେ ଭକ୍ତି ଯାଜନ କରିବ, କିଏ ଭଗବାନଙ୍କର ପ୍ରିୟ, କେମିତି ଭାବରେ ଆମେ ଭକ୍ତି ପାଳନ ସେବା କରିବା ନା, ସହଜରୁ ସହଜତର ଭଗବାନ କରିଦେଲେ ନା। ତ ଏଇ ପଥକୁ ଯେ ଅନୁସରଣ କରେ, ଯେମିତି ଆମର ପୂର୍ବ ଆଚାର୍ଯ୍ୟ ମାନେ ଯୋଉମାନେ ଭକ୍ତି ଯାଜନ କରିଛନ୍ତି, ବିଶିଷ୍ଟ ଆଚାର୍ଯ୍ୟ ମାନେ ଯୋଉ ପଥ ଦେଖି ଯାନ୍ତି, ଆମକୁ ନୂଆ କିଛି କରିବାର ନାହିଁ ନା। ଆଜିକାଲି ସମସ୍ତେ ଭାବନ୍ତି ମୁଁ ସବୁ ଆମର ସବୁଠୁ ଅଲଗା ହଉ, ସବୁ ନୂଆ। ସେ ରଜୋଗୁଣ ନା, ଆମକୁ ରଜୋଗୁଣରେ ଯିବାର ନାହିଁ। କିଛି ମୁଁ नया करके कुछ दिखाएंगे, ଏଇଭଳିଆ ଅହଙ୍କାର ଭାବନା। ଇଏ ଅହଙ୍କାର ଭାବ ରଜୋଗୁଣକୁ ଦେଖାଏ। କିଛି ନୂଆ କରିବାର ନାହିଁ, ଆମକୁ ସେଇ ପଥରେ ଯିବାର ଅଛି ଯୋଉ ପଥରେ ଆମ ପୂର୍ବ ଆଚାର୍ଯ୍ୟ ମାନେ ଯାଇଛନ୍ତି, ଯୋଉ ରାସ୍ତା ଦେଖେଇ ଦେଇକି ଯାଇଛନ୍ତି, ନମ୍ରତାର ସହିତ, ଧୀରତାର ସହିତ ନା, ଚଞ୍ଚଳ ମତିକୁ ପରିହାର କରି ଶାନ୍ତ ଭାବରେ, ଧୀର ଭାବରେ, ନମ୍ର ଭାବରେ ଆମକୁ ସେଇ ପଦ ଅନୁସରଣ କରିବାର ଅଛି। ସେଇ ରାସ୍ତାରେ ଯାଇ ଯାଇ ଆମେ ଦିନିଆ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବା ଏବଂ ସେ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବା ନା, ଯୋଉଟା ଜୀବନର ସବୁଠାରୁ ବଡ ଲକ୍ଷ୍ୟ। ଯୋଉ ଟିକେ ପ୍ରେମ ମିଳିଗଲେ ଜୀବକୁ ଆଉ କିଛି ଭୌତିକ ଜଗତର କୌଣସି ଏଇ ଲାଳସା ଇଚ୍ଛା ଆଉ ରହେ ନାହିଁ, ସବୁ ଶେଷ ହେଇଯାଏ ନା। ସେଇ ସ୍ଥାନକୁ ଆମେ ପ୍ରାପ୍ତ ହବା। ଆମେ କେବଳ ଅନୁସରଣ କରିବା ପୂର୍ବ ଆଚାର୍ଯ୍ୟ ମାନଙ୍କୁ, ସେମାନେ ଯାହା କହି ଯାଇଛନ୍ତି ଯେ ଏଇଭଳିଆ ପୂର୍ବ ଆଚାର୍ଯ୍ୟ ମାନଙ୍କୁ ଅନୁସରଣ କରେ ନା, ଭକ୍ତି ରାସ୍ତାକୁ ଯୋଉ ବତେଇ ତାକୁ ଅନୁସରଣ କରେ ଏବଂ ଭଗବାନଙ୍କ ପାଖରେ ଦୃଢ ବିଶ୍ୱାସ ରଖେ ଏବଂ ଭଗବାନ ହିଁ ସର୍ବୋଚ୍ଚ ଲକ୍ଷ୍ୟ, ଅନ୍ୟ କିଛି ନାହିଁ ନା। ଭଗବାନଙ୍କର ବ୍ୟକ୍ତି ସେ ହିଁ ପରମ ପ୍ରିୟ, ପରମ ପ୍ରିୟତମ ଯେ ସେ ହିଁ ନିଜର ନିକଟରୁ ନିକଟତମ। ଏ ପୃଥିବୀର ଜଡ ଜଗତର ପ୍ରତ୍ୟେକ ସମ୍ପର୍କ ଇଏ ଅନି କଣ ଅନିତ୍ୟ ଅଟେ, ଇଏ ନଷ୍ଟ ହେଇଯିବ ଦିନେ, ଇଏ ନିତ୍ୟ ନୁହେଁ। କିନ୍ତୁ ଭଗବାନଙ୍କ ସହିତ ଜୀବର ଯୋଉ ସମ୍ବନ୍ଧ ସିଏ ହଉଛି ଶାଶ୍ୱତ, ନିତ୍ୟ ଏବଂ ଚିରନ୍ତନ। ଇଏ ସବୁଦିନ ରହିବ। ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ଭଗବାନ କହୁଛନ୍ତି ଜୀବ ମୋର ଅଂଶ ବିଶେଷ ଅଟେ ଏବଂ ସେ ସନାତନ ଅଟେ। ଏଣୁ ଏଇ ସମ୍ବନ୍ଧକୁ ଆମେ ମନେ ରଖିବା ଦରକାର ଯେ ମୁଁ ଭଗବାନଙ୍କର ଅଂଶ ଅଟେ। ସେ ଆନନ୍ଦମୟ ନା, ଯେ ଆନନ୍ଦର ସିନ୍ଧୁ। ଏଣୁ ତାଙ୍କର ସିନ୍ଧୁ, ତାଙ୍କର ଯୋଉ ଯୋଉ ଅଂଶ କଣ ସେ କଣ ଦୁଃଖର ଅଂଶ ହବ କି? ସେ ବି ଆନନ୍ଦମୟ ହବ। ଏଣୁ ଆନନ୍ଦରେ ସେ ବାସ କରିବ। ତା ଆମେ ନିଜର ଲକ୍ଷ୍ୟ ପଥ ଭୁଲି ଯାଇଥିବାରୁ ଆମେ ସବୁ ଦୁଃଖରେ ଅଛୁ। ହଁ, ତ ଆଜିର କ୍ଲାସ ଶେଷ ହେଇଛି। ସମରି ଦେଖିବା। ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ। ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ। ଅର୍ଥାତ୍ ଯୋଉ ନିର୍ବିଶେଷବାଦୀ ବା ନିରାକାରବାଦୀ ଯୋଉମାନେ, ତାଙ୍କ ପାଇଁ ପଥ କଷ୍ଟକର ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୋଇ ମୋ ଉପରେ ସର୍ବଦା ଧ୍ୟାନ କରେ, ତା ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ ଭଗବାନ ତାକୁ ଉଦ୍ଧାର କରନ୍ତି। ଯିଏ ଭକ୍ତି ସେବାର ଏଇ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସିଏ ମୋ ପାଇଁ ଅତି ପ୍ରିୟ ଅଟେ, ଭଗବାନଙ୍କର ପ୍ରିୟ ଅଟେ। ଆମେ କଣ ଦେଖିଲେ? ଭକ୍ତି କେମିତି ସେବା କରିବା? ଭଗବାନଙ୍କ ପାଖରେ ମନକୁ ସ୍ଥିର କରିବା। ଯଦି ସେଇଟା ସମ୍ଭବ ନୁହେଁ, ଭକ୍ତି ଯୋଗର ନିୟମ ଗୁଡିକ ପାଳନ କରିବା। ଯଦି ସେଇଟା ବି ସମ୍ଭବ ନୁହେଁ, ତାହେଲେ ଭଗବାନଙ୍କ ପାଇଁ କିଛି ସେବା କରିବା, କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା। ଯଦି ସେଇଟା ବି ସମ୍ଭବ ନୁହେଁ, ଆମର ଫଳକୁ ତ୍ୟାଗ କରିବା, ଫଳ ଇଚ୍ଛା, କର୍ମ ଫଳର ତ୍ୟାଗକୁ, ଫଳ ଭୋଗ କରିବାର ଇଚ୍ଛାକୁ। ଆମେ କୌଣସି କାର୍ଯ୍ୟ କଲେ କଣ ଭାବୁନା, ଏଇ କାର୍ଯ୍ୟ କରୁଛି ମୁଁ କଣ, ମତେ କଣ ଲାଭ ମିଳିବ? ଯୋଉଥିରେ ଲାଭ ମିଳେନି ଆମେ ସେଇଟାକୁ କରୁନା। ତ ସେଇ ଲାଭ କ୍ଷତିରୁ ଆମେ ନିଜକୁ ବଞ୍ଚେଇକି ରଖିବା। ଏବଂ ଯଦି ସେଇଟା ବି ନ କରିପାରିବା, ଜ୍ଞାନର ଚାଷରେ ନିଜକୁ ନିୟୋଜିତ କରିବା, ଅର୍ଥାତ୍ ଶ୍ରବଣ ଏବଂ ସ୍ୱାଧ୍ୟାୟ, ଏଇ ଦୁଇଟା କାର୍ଯ୍ୟ ନିଶ୍ଚିତ ଭାବରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଦିନେ ଆମର ଲକ୍ଷ୍ୟକୁ ପ୍ରାପ୍ତ ହବା। ହରେ କୃଷ୍ଣ। ଏଠି ଆଜିର କ୍ଲାସ ଆଜି ଶେଷ ହେଇଯାଇଛି। ମୋର ସାମାନ୍ୟ ଟିକେ ଅଧିକ ଟିକେ ସମୟ ନେଇଯାଇଛି ବୋଧେ। ଆପଣ ମାନେ ନିଶ୍ଚିତ ଭାବରେ ମୋର ସେଇ ଛୋଟ ମୋଟ ଦୋଷ ତ୍ରୁଟିକୁ ଦେଖିବେ ନାହିଁ, କ୍ଷମା କରିବେ। ଆପଣ ବିଶାଳ ହୃଦୟରେ ପରିଚୟ ଦେବେ, ମତେ କ୍ଷମା କରିବେ। ହରେ କୃଷ୍ଣ। ଠିକ ଅଛି, ଯଦି ଆମର କ୍ଲାସ ଏଠି ଶେଷ ହେଇଛି, ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଅଛି ତାହେଲେ ଆପଣ ପଚାରି ପାରିବେ। ମୁଁ ଯଥାସାଧ୍ୟ ଚେଷ୍ଟା କରିବି, ଯଦି ବା ମୋର ଯୋଗ୍ୟତା ନାହିଁ ତଥାପି ମୁଁ ଚେଷ୍ଟା କରିବି। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତାର ଉତ୍ତର ଦେବା ପାଇଁ। ହରେ କୃଷ୍ଣ। ଧନ୍ୟବାଦ। କାହାରି କିଛି ପ୍ରଶ୍ନ ଅଛି ଯଦି ଆପଣ ପଚାରି ପାରିବେ। ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରୁଛନ୍ତି ମାତାଜୀ। ହରେ କୃଷ୍ଣ। କୁହନ୍ତୁ। ହରେ କୃଷ୍ଣ ପ୍ରଣାମ। ପ୍ରଭୁ, ଧନ୍ୟବାଦ, ପ୍ରଣାମ ପ୍ରଭୁ। ବହୁତ ସୁନ୍ଦର କ୍ଲାସ ଥିଲା ପ୍ରଭୁ, ବହୁତ ସୁନ୍ଦର ଭାବରେ ଆପଣ ନବମ ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ କ୍ରମାନ୍ୱୟରେ କେମିତି ଭକ୍ତିକୁ ଆମେ ପ୍ରାପ୍ତ କରିପାରିବା ବହୁତ ସୁନ୍ଦର ଭାବରେ ବୁଝେଇଲେ ପ୍ରଭୁ। ଏଇ ଯୋଉ ଗୁଣ ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମେ କରିବା ପାଇଁ ଯାଉଛେ ତା ସମ୍ଭବ ହେଇପାରୁନାହିଁ। ତ କେମିତି ଆମେ ସେ ସବୁ ଗୁଣକୁ ନିଜ ଭିତରେ 1% ବି ଆମେ ପ୍ରକାଶ କରେଇ ପାରିବା, ଆପଣ ଯଦି ଟିକେ କହିଥାନ୍ତେ ପ୍ରଭୁ। ମାତାଜୀ, ଆପଣଙ୍କ ସାମ୍ନାରେ ମୁଁ କଣ କହିବି? ପ୍ରଭୁ, ଆକ୍ଚୁଆଲି ଆପଣ ବହୁ ଭକ୍ତଙ୍କ ସହିତ ମନ୍ଦିର ଯାଆନ୍ତି, ପ୍ରାକ୍ଟିକାଲି ମିଶନ୍ତି, ତ ସେଥିପାଇଁ ଆପଣଙ୍କଠୁ ଶୁଣିବାର ଅଛି ଆକ୍ଚୁଆଲି। ଠିକ ଅଛି। ଆଜ୍ଞା ଆଜ୍ଞା ପ୍ରଭୁ। ମୁଁ ଯାହା ଶୁଣିଛି ବୁଝିଛି ଗୁରୁଜନ ମାନଙ୍କ ପାଖରୁ, ଯେ ପ୍ରକୃତି ନା କୌଣସି ଗୁଣ ଆମକୁ ବିକାଶ କରିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ମୁଁ ଯାହା ଶୁଣିଛି ବୁଝିଛି, କୌଣସି ଗୁଣ ଚେଷ୍ଟା, ଯେମିତି ଜଳ ଚେଷ୍ଟା କରିନି ମୁଁ କେମିତି ଶୀତଳ ହେବି ନା, ଜଳ ଚେଷ୍ଟା କରିନି ମୁଁ କେମିତି, ଅଗ୍ନି ଚେଷ୍ଟା କରିନି ମୁଁ କେମିତି ବେଶୀ ଟିକେ ଉତ୍ତାପ ଦେବି, ସେ ଚେଷ୍ଟା କରେନି। ଅଗ୍ନି ଜଳିଲେ ମାନେ ଉତ୍ତାପ, ସ୍ୱତଃ ଗୁଣ ତାର, ସେଟା ସ୍ୱତଃ ଗୁଣ। ତାର ସେଟା ସ୍ୱତଃ ଗୁଣ। ଏଣୁ ଯେତେବେଳେ ଜଣେ ଭକ୍ତି କରେ ନା, ଯେତେବେଳେ ତା ଭିତରେ ଭକ୍ତି ଭାବ, କେବଳ ଭଗବାନଙ୍କର ଭକ୍ତି ସେବାରେ ଜଣେ ନିଜକୁ ଲଗେଇଲେ, ସେ ଗୁଣ ଗୁଡାକ ଧୀରେ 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 ନିଜେ ନିଜେ ସେମାନେ ପ୍ରସ୍ଫୁଟିତ ହେବେ। ଆମର ଭକ୍ତି ଯେତିକି ଗାଢ ହେଇଯିବ ନା, ଆମେ କାହିଁକି ନା ବର୍ତ୍ତମାନ ଆମର ଭକ୍ତି ସେଇଭଳିଆ ପରିପୁଷ୍ଟ ଅବସ୍ଥାକୁ ଆସିନାହିଁ। ଆମ ପ୍ରଚେଷ୍ଟାରେ ଆମେ ଚେଷ୍ଟା କରୁଛୁ। ଏଣୁ ଯେତିକି ନିଶ୍ଚିତ ଭାବରେ ଆମେ ନିଜେ ବି ଅନୁଭବ କରିବା ଯେ ଆଜିଠୁ 5 ବର୍ଷ କିମ୍ବା ଯେତେବେଳେ ଆମର ଭକ୍ତି ଆରମ୍ଭ କଲେ ତା ପୂର୍ବରେ ଆମର ଅବସ୍ଥା କଣ ଥିଲା, ଆମେ କିଭଳି ବିହେଭ କରୁଥିଲେ ଏବଂ ଆଜି କେମିତି କରୁଛେ, ନା ତା ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅନୁଭୂତି ଥିବ। ଯୋଉମାନେ କ୍ଲାସ ସମସ୍ତେ ଏଠି ପୁରୁଣା ଭକ୍ତ, ଏଣୁ ସମସ୍ତଙ୍କର ଅନୁଭୂତି ଥିବ ଯେ ମୁଁ ଆଜି 5 ବର୍ଷ ପୂର୍ବରୁ ମତେ କେହି କେତେ କଥାଟେ କହିଦେଲା, କେହି ଜଣେ ମନା ମୋର କଥାକୁ ନାପସନ୍ଦ କରିଦେଲା, ମୁଁ କେମିତି ରିଆକ୍ଟ କରୁଥିଲି ଏବଂ ଆଜି କେମିତି ରିଆକ୍ଟ କରୁଛି, ସେଇଟା ନିଶ୍ଚିତ। କାହିଁକି ତ ଏ ପରିବର୍ତ୍ତନ କଣ ଆମେ ଚେଷ୍ଟା କରିକି କଲେ କି? ଆମେ ଚେଷ୍ଟା କରିନୁ ନା। ଯେତେବେଳେ ଆମେ ଭଗବାନଙ୍କର ନାମ ନଉ ଏବଂ ଭଗବାନଙ୍କର ଗୁଣ କୀର୍ତ୍ତନ କରୁ, ଭଗବାନଙ୍କର ସେବା କରୁ ଏବଂ ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ସମୟ ଆମେ ଭଗବାନଙ୍କ ପାଇଁ ପ୍ରଦାନ କରୁ, ସେତେବେଳେ କଣ ହୁଏ ନା ଏଇ ଗୁଣ ଗୁଡିକ ଆପେ ଆପେ ଆମ ଭିତରେ ବିକାଶିତ ହବ। ଯେତିକି ଆମର ଭକ୍ତି ଗାଢ ହେଇ ହେଇ ଯାଉଥିବ, ସେତିକି ଆମର ଏଇ ଗୁଣ ଗୁଡିକ ବିକାଶ ହେଇକି ବଢି ବଢି ଯାଉଥିବ। ଆଉ ଏଥିରେ କେମିତି କୁହାଯାଇଛି ନିଶ୍ଚୟାତ ଧୈର୍ଯ୍ୟାତ, ମାନେ ଏ ନିଶ୍ଚୟ ମିଳିବ ଏବଂ ଧୈର୍ଯ୍ୟ, ସ୍ଥିରତା ଆମ ଭିତରେ, ମନ ଭିତରେ ସ୍ଥିରତା, ଆମେ ନିଶ୍ଚିତ ଗୋଟେ କାମ କରିବା ଦରକାର, ଆମେ ଦୃଢତା ଭଗବାନଙ୍କ ପାଖରେ ବିଶ୍ୱାସଟା ଦୃଢ ରଖିଥିବା ଯେ ଦିନେ ନା ଦିନେ ଠିକ ଅଛି ପ୍ରଭୁ, ମୁଁ ବହୁତ ମୋ ଭିତରେ ଦୋଷ ଅଛି ନା, ଭଗବାନ ତ କହୁଛନ୍ତି ଅପିଚିତ ସୁଦୁରାଚାରୋ ନା, ଯଦି ବା ଜଣେ କେତେ ଦୁରାଚାର, ସେଟା ତ ପୁଣ୍ୟବନ୍ତ ଲୋକମାନଙ୍କ ପାଇଁ, ଜ୍ଞାନୀ ଲୋକମାନଙ୍କ ପାଇଁ କୁହା ହେଇନି, କିମ୍ବା ଯୋଉମାନେ ବହୁତ ଗୁଣବନ୍ତ ଲୋକମାନଙ୍କ ପାଇଁ କୁହା ହେଇନି, କାହା ଯେ ଦୁରାଚାରୀ ବ୍ୟକ୍ତିଙ୍କ ପାଇଁ କୁହା ହେଇଛି ନା। ତ ଆମ ଯଦି ନିଜକୁ କେତେ ବା ଆମେ ଦୁରାଚାରୀ ହେଇଥାଉ, କେତେ ବା ଆମେ ପାପାଚାରୀ ହେଇଥାଉ, ଆମର କେତେ ବା ଦୋଷ ଥାଉ, କିନ୍ତୁ ଆପଣ ଗୀତାରେ କହିଛନ୍ତି ଯେ ଦୁରାଚାରୀ ଲୋକକୁ ବି ସାଧୁ କୁହାଯିବ ଯେ ଆପଣଙ୍କ ଚରଣକୁ ଆସିଛି, ଏବଂ ସେ କଣ ନା କ୍ଷିପ୍ରଂ ଭବତି ଧର୍ମାତ୍ମା, ସେ ଖୁବ ଶୀଘ୍ର ଧର୍ମାତ୍ମା ହବ ନହବ ଏଥିରେ କଥା ନା ପ୍ରଶ୍ନ ନାହିଁ। ଏଣୁ ନିଶ୍ଚିତ ଭାବରେ ଆମ ଭିତରେ ସେ ଗୁଣ ଗୁଡିକ ପ୍ରକାଶିତ ହବ ଏବଂ ଆମେ ନିଶ୍ଚିତ ଭାବରେ ସେଇଭଳିଆ ହେଇଯିବା। ଠିକ ଅଛି, ଆମର ଭିତରେ ଆମେ ସେତିକି ଧୈର୍ଯ୍ୟ ରଖିବା, ସେତିକି ଆମର ହେଇନାହିଁ, କାହିଁକି ନା ଆମର ଭକ୍ତି ସେତିକି ପ୍ରଗାଢ ହେଇନାହିଁ। ଏବଂ ଦିନେ ନା ଦିନେ, ହଁ ଦିନେ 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 ନା ଦିନେ ଆମେ ସେଟାକୁ ପ୍ରାପ୍ତ କରିବା ନା। ଆଜ୍ଞା ପ୍ରଭୁ। ସେଇଟା ଆମର ବିଶ୍ୱାସ ହବା ଦରକାର ଯେ ଆମେ ଭଗବାନଙ୍କୁ ବିଶ୍ୱାସ କରିବା ଯଦି, ଏବଂ ଆମକୁ କିଛି କରିବାନି, ଭଗବାନଙ୍କର ବିଶ୍ୱାସ କରିବା ଅଛି ଏବଂ ଭଗବାନଙ୍କ ସେବାରେ ଯୋଉ ଏଇ ସେବାକୁ ଛାଡିବାର ନାହିଁ। ଧରି ନିଅନ୍ତୁ ଆମେ ସେବା କରୁଛୁ, କୌଣସି ବି ସେବା ଆମେ ମାଳା ଭଗବାନଙ୍କ ନାମ କରୁଛୁ, ଭଗବାନଙ୍କ ନାମ କରୁଛୁ ନିରପରାଧ ଭାବରେ, ଧୀରେ ଧୀରେ କାହାରି ପ୍ରତି କେମିତି ଆମର ଦ୍ୱେଷ ନ ରହୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଯେ ଭଗବାନ ପ୍ରଭୁ ଆମ ଭିତରେ ଏତେ ଦୋଷ ରହିଛି, ଏଇ ଦୋଷ ଗୁଡିକରୁ ଆମେ କେମିତି ବଞ୍ଚିବା, ଆମକୁ ରକ୍ଷା କରନ୍ତୁ। କଳି ଯୁଗ ଏ ନା, କଳି ଯୁଗରେ କେହି ବି କିଛି ବି ଭୁଲ କରିପାରେ ନା। ଆମେ ଦେଖୁ ବହୁତ ସୁନ୍ଦର ସୁନ୍ଦର ଭକ୍ତ ମାନେ ଭକ୍ତ ବହୁତ ସୁନ୍ଦର ଭକ୍ତି କରୁଥାନ୍ତି। ଲୋକ ଭାବନ୍ତି କଣ ନା, ଦେଖନ୍ତୁ ଏଇ ଆମେ ଯେମିତି ଅନେକ ସାଧୁ ମାନଙ୍କର ନାଁରେ ବିଭିନ୍ନ ପ୍ରକାର ସବୁ ଇଲିଗେସନ ଆସେ, ଅନେକ ପ୍ରକାର, ସେମାନେ ଯେ ସବୁଦିନ ସେମିତି ଦେଲେ ଏମିତି ନୁହେଁ ନା, କିମ୍ବା ସେମାନେ ସବୁବେଳେ ଯେ ସେଇଭଳିଆ ଚିନ୍ତନ। ଠିକ ଅଛି, ଗୋଟେ କୌଣସି ମୁହୂର୍ତ୍ତରେ ତାଙ୍କର ମାୟା ଦ୍ଵାରା ଗ୍ରସିତ ହେଇଥିବାରୁ ଯଦି ଯେମିତି ଆମେ ଦେଖିବା ପୁରାଣକୁ ଯଦି ଦେଖିବା ଯେ ବିଶ୍ୱାମିତ୍ର ଭଳିଆ ଋଷି ଯଦି ତାଙ୍କର ପତନ ହଉଛି, ତାହେଲେ ଏଇ କଳି ଯୁଗର ମଣିଷ ଆମେ ଆଜି ଗୋଟେ 2 ମାଳା କି 4 ମାଳା ଜପ କରିଦେଲେ, କିମ୍ବା ଆଜି ଆମେ ଟିକେ 2 ବର୍ଷ 4 ବର୍ଷ କି 5 ବର୍ଷ କି 10 ବର୍ଷ ବି ଆମେ କରୁ ନା, 10 ବର୍ଷ ବି କଲେ ବି ଆମର କେତେ ସାଧନା ଅଛି, ଆମର କେତେ ତପସ୍ୟା ଅଛି, ଆମର ଯେ ପତନ ନ ହବ ଏଭଳିଆ କିଛି, ଏଇଟା ତ ଗୋଟେ ବଡ କଥା ନା। ଏଣୁ ଆମକୁ ତାକୁ ସେଇ ଜିନିଷକୁ ହୃଦୟର ସହିତ, ଉଦାର ହୃଦୟ ସହିତ ସେଇ ଭକ୍ତ ମାନଙ୍କୁ ବି ଆମକୁ କ୍ଷମା କରିବା। ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିବାନି, ସେ କେମିତି ଏମିତି କରି ପକେଇଲା, ଏମିତି କରି ପକେଇଲା, ତାହେଲେ ଆମକୁ ନା ଅପରାଧ ହବ, ଏବଂ ସେ ଅପରାଧ ଯୋଗୁ ଆମର ଭକ୍ତିଟା ଆହୁରି ଆହୁରି ଡାଉନ ଡାଉନ ହେଇ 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 ହେଇଯିବ। ଏଣୁ କରି ନିଶ୍ଚିତ ଭାବରେ ସେଇ ଜିନିଷକୁ ଭଗବାନ କହୁଛନ୍ତି ଯେ କେତେ ଦୁରାଚାରୀ ଜଣେ ହେଇଥାଉ, ସେ ଭଗବାନଙ୍କର ଯେତେ ଭଗବାନଙ୍କର ଭକ୍ତି ସେବାରେ ଯଦି ସେ ଲାଗିଛି, ତାହେଲେ ଦିନେ ଦିନେ ସେ ବହୁତ ଶୀଘ୍ର ସେ ଧର୍ମାତ୍ମା ହେଇଯିବ। ଏଣୁ ଏଇଥିପାଇଁ ଆମେ ଏଇ ଗୁଣ ଗୁଡିକୁ ଆମେ ଆମେ ଏଇ ଗୁଣ ପଛରେ ଦୌଡିବାନି, କେମିତି ମୋ ଭିତରେ ସହନଶୀଳତା ଆସୁ, ସେମିତି ଆସିବନି। ଆମେ ଭଗବାନଙ୍କର ଭକ୍ତି କରିବା, ଶ୍ରବଣ କରିବା, ଯାହା ଆମକୁ ମୂଳ ମୂଳ ଅଛି ଶ୍ରବଣ କୀର୍ତ୍ତନ ସ୍ମରଣ, ମାନେ ସ୍ମରଣ କୀର୍ତ୍ତନ ଆଉ ଶ୍ରବଣ, ଏଇ 3ଟା ଜିନିଷ ଆମେ ଯଦି କରୁଛୁ ଏଇଟା କଣ୍ଟିନ୍ୟୁଅସଲି, ତାହେଲେ ଏଇଟା ଠିକ ହେଇଯିବ। ମୁଁ ଭାବୁଛି ଏଇଟା ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଭୁ, ବହୁତ ସୁନ୍ଦର ଭାବରେ ବୁଝାଇଲେ, ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ, ଧନ୍ୟବାଦ ପ୍ରଣାମ। ଆଜ୍ଞା, ଧନ୍ୟବାଦ ପ୍ରଭୁ। ହରି ବୋଲ। ଠିକ ଅଛି, ତାହେଲେ ଆମେ କ୍ଲାସକୁ ଏଣ୍ଡ କରିବା କି ଆଉ କିଏ କିଛି ପଚାରିବାର ଅଛି? ଠିକ ଅଛି, ଆଉ କାହାରି ପ୍ରଶ୍ନ ନାହିଁ? ତାହେଲେ ନିଶ୍ଚିତ ଭାବରେ ମେ ବି ମୋର କହିବା ମଧ୍ୟରେ କୌଣସି ପ୍ରକାର ଅନେକ ଦୋଷ ତ୍ରୁଟି ରହିଥିବ ନିଶ୍ଚିତ ଭାବରେ। ଏଣୁ ଆପଣ ମାନେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି ଏଇଠି, ଆପଣ ମାନେ ମୋର ସେ ଛୋଟ ମୋଟ ଦୋଷକୁ ଧରିବେନି, କ୍ଷମା କରିଦେବେ। ତାହେଲେ ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय। श्रील प्रभुपाद महाराज की जय। अपने अपने गुरु महाराज की जय। समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्णा, दंडवत प्रणाम। प्रणाम हरे कृष्णा प्रभु जी। हरे।